গুড ইভিনিং টু অল অফ ইউ। আজি আমি বেসিক্যালি স্টার্ট করিবা, বেসিক্যালি দুই তিনটা কনসেপ্ট পড়িবা ইকোনমির। নেক্সট আমার যে মেইন আনসার রাইটিং যে থিলা, যে প্রবাবল কোশ্চেন, যে সর্ট নোট মু দেইথিলি, সেই কোশ্চেন কু তুমি ডিসকস করিবা। এমতি সর্ট নোট গোটে দুইটা কোশ্চেন যদি তুমি লিখিব ডেলি, তোমার বহুত বেনিফিট হব। সেইপাই এটা গোটে নয় ইনিসিয়েটিভ স্টার্ট হয়েছি। প্রবাবল কোশ্চেন বি আমার যে মেইন আনসার রাইটিং করছ, সে তো লিখিব তোমার প্রিভিয়াস ইয়ার কোশ্চেন, তারপরে প্রবাবল কোশ্চেন গোটে গোটে বেড়ে বেড়ে লিখব, মানে ডেলি গোটে গোটে ট্রাই করব লিখিয়া পাই। তারপরে করেন্ট অ্যাফেয়ার কু ডিসকস করিবা। তো ফার্স্ট আমি দেখো মনি এন্ড ব্যাঙ্কিং আমি পড়ুছে, আর সেথিরে আমি বহুত সারা জিনিস কভর করছে, যেগুলা এক্সট্রা জিনিস গুড়া আমি আজি পড়ুছে। সো ব্যাঙ্ক বোর্ড ব্যুরো গোটে সেমতি গোটে এক্সট্রা জিনিস, কোন পাই না তুমি যদি 3-4 বর্ষ পূর্ব পড়িথান্ত এটা, ইয়ার তুমি পড়ি নথান্ত। কোন পাই না এটা কেবে সেট অপ হয়েছি, 2016 সেট অপ হয়েছি, তেমন এটা বেসিক্যালি বহুত নয় জিনিস। তো এটা ইয়ার বেসিক অবজেক্টিভ কোন, এই যে ব্যাঙ্ক বোর্ড ব্যুরোর অবজেক্টিভ কোন, সিএ অনলি রেকমেন্ড করিব যে আমার যে গভর্নমেন্টস ব্যাঙ্ক কিংবা ফিনান্সিয়াল সেক্টর যেতে সব অনেক, বেসিক্যালি ব্যাঙ্ক বোর্ড ব্যুরো তাকে কোন পাই কুছি, গভর্নমেন্ট বা পব্লিক সেক্টর ব্যাঙ্ক মানকের যে হেড রয়েছেন সেমানকু সে কোন করিব, আপয়েন্টমেন্ট করিবনি, সেমানকু রেকমেন্ড করিব কিয়ে কিয়ে গোটে স্টেট ব্যাঙ্কর এমডি হব, কিংবা কিয়ে আমার যে পব্লিক সেক্টর, এটা স্টেট ব্যাঙ্ক তো আমার গভর্নমেন্ট ডিসাইড করছি, রেকমেন্ড সে বিবি করুনি বোধে, যে অলগা পব্লিক সেক্টর যে রয়েছেন পঞ্জাব ন্যাশনাল ব্যাঙ্ক কি অলগা যে সেমানকর সিএমডি বা তাঙ্কর যে ডাইরেক্টর যিয়ে বি রয়েছেন তাঙ্কু রেকমেন্ড কিয়ে করে, ব্যাঙ্ক বোর্ড ব্যুরো রেকমেন্ড করে। তেমন কনফ্যুজ কেবে হবনি, গভর্নমেন্ট আপয়েন্ট করে, বট ব্যাঙ্ক বোর্ড ব্যুরো রেকমেন্ড করে। স্যার গোটে কোশ্চেন, হ্যাঁ স্যার, এই রিলেটেড অ্যাপয়েন্টমেন্ট রিলেটেড আইবি আছে না, ইন্ডিয়ান ব্যাঙ্ক অফ অ্যাসোসিয়েশন, ইন্ডিয়ান ব্যাঙ্ক অ্যাসোসিয়েশন আইবিএ, ইন্ডিয়ান ব্যাঙ্ক অ্যাসোসিয়েশন, ইন্ডিয়ান ব্যাঙ্ক অ্যাসোসিয়েশন গোটে মানে ব্যাঙ্ক মানকর গোটে অ্যাসোসিয়েশন, তাকে আমি কম কইপারিবা, সেটা আমার গভর্নমেন্টর পার্ট নুহ না, নাই সেটা গোটে অ্যাসোসিয়েশন, তেমন সেটা সিএ কম করিপারিব, সে খালি গভর্নমেন্ট কু তার দাবি জনাইপারিব। ওকে, সো সেই বেসিক্যালি অল্টিমেট ডিসিশন গভর্নমেন্ট নিয়ে, বট আইবিএ মানে সেমানে দাবি দাবি করন্তি বা তাঙ্কর রেকমেন্ড করন্তি যে গভর্নমেন্ট কু এটা তুমি দিও, বট এগুলা সব আগ্রহ হউতিলা, বট এবে ব্যাঙ্ক বোর্ড ব্যুরো সব করুছি। ওকে স্যার, তো ব্যাঙ্ক বোর্ড ব্যুরো কু কিয়ে রেকমেন্ড করলে, পিজে নায়ক কমিটি রেকমেন্ড করলে, তেমন কোশ্চেন আসব পিজে নায়ক কমিটি কাহা সহ আসোসিয়েটেড, সেমতি এনপিএ লেখা হয়েছিল, কর্পোরেট গভর্নান্স থিব, কর্পোরেট সোশিয়াল রেসপন্সিবিলিটি থিব, এইভাবে অপশন থিব, সেথিরে ব্যাঙ্ক বোর্ড ব্যুরো বি থিব, কিংবা ব্যাঙ্ক বোর্ড ব্যুরো কু কিয়ে রেকমেন্ড করলে, সেমতি কোশ্চেন আসব। সো ব্যাঙ্ক বোর্ড ব্যুরো এলসো ওয়ান অফ দ্য 7 আসপেক্ট অফ ইন্দ্রধনুষ প্ল্যান অফ গভর্নমেন্ট হুইচ ডিলস উইথ রিভাইভাল অফ পব্লিক সেক্টর ব্যাঙ্ক। সো গোটে টাইম লা কম হচ্ছিল না, পব্লিক সেক্টর ব্যাঙ্ক মানে সেমানে তাঙ্কর বেশি প্রফিট করে পারুনথিলে, বহুত সারা প্রবলেমে ফসিকি রহুথিলে, এনপিএ আউ আমার যেতে সব ব্যাড লোন সেই সব প্রবলেমে ফসি, ক্যাপিটালাইজেশন তাঙ্কর পাখে নথিবা নথিলা, তেমন গভর্নমেন্ট কম করছিলা না গোটে নয় ইনিসিয়েটিভ আনিথিলা। সো নয় ইনিসিয়েটিভ কম থিলা না, ইন্দ্রধনুষ প্ল্যান। সো ইন্দ্রধনুষ প্ল্যানরে তুমি যেতবে গুগলে সর্চ করিব কিংবা নেটরে দেখিব ইন্দ্রধনুষ প্ল্যান কোণ, ইন্দ্রধনুষ প্ল্যান মানে না রু হি জাঁপারুব, 7টা স্টেপ নেইথিলা, সেই 7টা স্টেপ কোণ কোণ তাকে দেখিব, সেইথিরু আমার ব্যাঙ্ক বোর্ড আমার ব্যাঙ্ক মানকর গভর্নান্স স্ট্রকচর কু রিফর্ম আনিবা পাই ব্যাঙ্ক বোর্ড ব্যুরো এস্টাবলিশ কলা। তো মেইন ফাংশন অফ ব্যাঙ্ক বোর্ড ব্যুরো ইজ টু রেকমেন্ড দ্য নেম অফ হেড অফ দ্য পিএসবি অ্যান্ড ফিনান্সিয়াল ইনস্টিটিউশন, মোরওভার ইট এলসো অ্যাডভাইজ অন ওয়েজ অফ রেজিং ফান্ড অ্যান্ড ডিলিং উইথ দ্য ইস্যুজ অফ স্ট্রেস আসেট। তো স্ট্রেস আসেট দেখিব তুমি গোটে গোটে ব্যাঙ্ক লেখা হয়েছিল, দেখিব স্থাবর অস্থাবর সম্পত্তি কম গোটে লেখা হয়েছিল, ওকে মানে গোটে গোটে ব্যাঙ্ক থাকে সেমানে খালি ডিল করতে স্ট্রেস আসেট, স্ট্রেস আসেট মানে কোণ যেটার মানে বেসিক্যালি তাঙ্কর আউ বেনিফিট নথায়, সেমানকর যে এনপিএ পরে যে নেক্সট স্টেজ আমি কইপারিবা তাকে আমি স্ট্রেস আসেট, মানে তাঙ্কর বেসিক্যালি সেমানে আউ রেভিনিউ জেনারেট করিপারন্তিনি, বা তাঙ্কর যে আসেট যে অছি সে আসেটটা ব্যাড আসেট কু কনভার্ট হয়ে যাইথায়, তো সেটা আমি স্ট্রেস আসেট, তে যে স্ট্রেস আসেট কু রিভাইভ করিয়া পাই রেকমেন্ড করে কিয়ে ব্যাঙ্ক বোর্ড ব্যুরো। আর ব্যাঙ্ক বোর্ড ব্যুরোর যদি আমি কম্পোজিশন দেখিবা, চেয়ারম্যান আউ 6 জন মেম্বর রহুছন্তি, এবে ব্যাঙ্ক বোর্ড ব্যুরো মে বি অলগা থিবে দেখিব চেক করিব, তারপরে ব্যাঙ্ক বোর্ড ব্যুরো হেড কোয়ার্টার মুম্বাই, সেমতি নেক্সট ইম্পর্টেন্ট ইনস্টিটিউশন কোন ন্যাশনাল
ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଏନ୍ପିସିଆଇ। ତ ଏନ୍ପିସିଆଇ ବିଷୟରେ ଯଦି ତୁମେ ଦୁଇ ତିନିଟା ଜିନିଷ ଜାଣିବ ସେତିକି ହିଁ ଇମ୍ପୋର୍ଟାଣ୍ଟ। କର୍ପୋରେସନ କ'ଣ ପାଇଁ ଲେଖା ହେଇଛି ତାକୁ ଜାଣିବା ଦରକାର। କର୍ପୋରେସନ ମାନେ ସିମ୍ପଲି ମନେ ରଖିବ ଇଟ୍ ଇଜ୍ ଏ କମ୍ପାନୀ। ଓକେ, ତେଣୁ କମ୍ପାନୀ ଯେହେତୁ ସିଏ କ'ଣ ହେଇଛି ଗୋଟେ କମ୍ପାନୀ ଆକ୍ଟରେ ଏଷ୍ଟାବ୍ଲିଶ ହେଇଛି, ନଟ୍ ଫର୍ ପ୍ରଫିଟ୍ କମ୍ପାନୀ ଇନ୍ 2008। ଏତିକି ତୁମେ ଜାଣିଲ ସେ ଫାର୍ଷ୍ଟ ଜିନିଷ। ତାପରେ ୟାକୁ କିଏ ଏଷ୍ଟାବ୍ଲିଶମେଣ୍ଟ କରିଛି ନା ଆର୍ବିଆଇ ଆଉ ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଅଣ୍ଡର ଦ ପେମେଣ୍ଟ ଆଣ୍ଡ ସେଟେଲମେଣ୍ଟ ସିଷ୍ଟମ ଆକ୍ଟ 2007। ସୋ ଇଏ ଗୋଟେ ଷ୍ଟାଚୁଟରୀ ବଡି ଆମେ କହିପାରିବା। ଓକେ, ତାପରେ ୟାକୁ ଇଏ ତାହେଲେ କାହା ଅଣ୍ଡରରେ ଅଛି, ଆର୍ବିଆଇ ଅଣ୍ଡରରେ ଅଛି। ତ ଆର୍ବିଆଇ ଯେଉଁ ପେମେଣ୍ଟ ସିଷ୍ଟମକୁ ଯେଉଁ କଣ୍ଟ୍ରୋଲ କରୁଛି ସେ କାହା ଥ୍ରୋରେ କରୁଛି, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଥ୍ରୋରେ କରୁଛି। ଆଉ ୟାର ହେଡକ୍ୱାର୍ଟର ଅଛି ମୁମ୍ବାଇ। ସୋ ଆମେ ଯେଉଁ UPI ପେମେଣ୍ଟ କରୁଛେ କିମ୍ବା ରୁପେ କାର୍ଡ ଆମେ ଯେଉଁ ଆମେ ଆମ ପାଖରେ ରୁପେ କାର୍ଡ ଯେଉଁ ଅଛି ତାକୁ ଆମେ ଯେଉଁ ଆମେ ସ୍ୱାପ୍ କରୁଛେ ବା ଏଟିଏମ୍ ୟୁଜ୍ କରୁଛେ, କିମ୍ବା 99 ଷ୍ଟାର ହାତ ଯେଉଁ ସର୍ଭିସ USSD, USSD କିଏ ୟୁଜ୍ କରିଛ ତମ ଭିତରୁ? ତମ ମୋବାଇଲରେ *99 ହାଜ କ୍ଲିକ୍ କରିକି ଦେଖିବ କ'ଣ ହେଉଛି ଦେଖିବ, ହେଲା। ସୋ ଏଇ ଯେଉଁ ସର୍ଭିସଟା ଆଗରୁ ଥିଲା ଯେତେବେଳେ ନେଟ୍ ନଥିଲା, ୱିଦାଉଟ୍ ନେଟ୍ରେ ଏଇ ସର୍ଭିସ ଥିଲା, ଏଇ ନେଟ୍ ଏଇଥିରେ ଆମେ କ'ଣ କରିପାରୁଥିଲେ ନା ମୋବାଇଲ ବ୍ୟାଙ୍କିଂ ଟାଇପ୍ର ଜିନିଷ ବି କରିପାରୁଥିଲେ, ପଇସା ବି ପଠେଇ ହେଉଥିଲା। ଓକେ, ସୋ ସେଇ ଟାଇପ୍ର ସର୍ଭିସ ଏଥିରେ ପ୍ରୋଭାଇଡ୍ ହେଉଛି କେଉଁଥିରେ, USSE, USSD। ତାର ଫୁଲ ଫୁଲ୍ ଫର୍ମ କ'ଣ, ଅନଷ୍ଟ୍ରକ୍ଚର୍ଡ ସପ୍ଲିମେଣ୍ଟାରି ସର୍ଭିସ ଡାଟା। ତ ମନେ ରଖିବ ଏଇଟା ଆମର ଇଣ୍ଟରନେଟ୍ର ଦରକାର ନାହିଁ, ଏଥିରେ ଖାଲି ନେଟୱାର୍କ ଦରକାର। ଆଉ UPI ସମସ୍ତେ ଜାଣିଛ, UPI ସେଇଟା ଫାର୍ଷ୍ଟ ଜିନିଷ ମନେ ରଖିବ NPCI ତାକୁ କରିଛି, ଷ୍ଟାର୍ଟିଂ କରିଛି। ତ ଆମର ଯେଉଁ ତାର ଫିଚର ଗୁଡ଼ାକୁ ସବୁ ମନେ ରଖିବ, UPIର ଫିଚର ତୁମର ଇମ୍ପୋର୍ଟାଣ୍ଟ। ତୁମର ମେ ବି ଅଫିସରେ ପଚାରି ନପାରେ, କିନ୍ତୁ UPSରେ ତାର ଫିଚର ଯେତେ ସବୁ UPI 1, UPI 2 ତାର ଭର୍ସନ ଚେଞ୍ଜ କରୁଛି, ତେଣୁ ତାର ଯେଉଁ ନୂଆ ନୂଆ ଫିଚର ଯେଉଁ ଆଡ୍ ହେଉଛି ତାକୁ ତୁମକୁ ଦେଖିବା ପାଇଁ ପଡ଼ିବ। ସୋ UPI ଦେଖ, UPIରେ ଯଦି ଏଠି ବେସିକାଲି କ'ଣ କହୁଛି ନା ମନି ଟ୍ରାନ୍ସଫର ବିଟୱିନ୍ ଏନି ଟୁ ବ୍ୟାଙ୍କ ଆକାଉଣ୍ଟ ବାଇ ୟୁଜିଂ ଏ ସ୍ମାର୍ଟଫୋନ୍, ଇଟ୍ ଆଲାଉ ଏ କଷ୍ଟମର ଟୁ ପେ ଡାଇରେକ୍ଟଲି ଫ୍ରମ୍ ଏ ବ୍ୟାଙ୍କ ଆକାଉଣ୍ଟ ଟୁ ଡିଫରେଣ୍ଟ ମର୍ଚେଣ୍ଟ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ତୁମେ ଫୋନ୍ ପେ ଯେଉଁ ୟୁଜ୍ କରୁଛ, ଗୋଟେ ଡିଫରେଣ୍ଟ ମର୍ଚେଣ୍ଟକୁ କେମିତି ପେ କରୁଛ, ସପୋଜ୍ ତୁମେ ରିଚାର୍ଜ କରୁଛ ଡାଇରେକ୍ଟଲି ତୁମେ କରିପାରୁଛ, ତ ସେଇ ଜିନିଷଟା ସେ କହୁଛି। ତାପରେ ଆର୍ବିଆଇ ୟାକୁ ରେଗୁଲେଟ୍ କରୁଛି। ଆଉ ବେସିକାଲି ତୁମକୁ କ୍ୱେଶ୍ଚନ୍ ଆସିବ ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ କେଉଁ ମେକାନିଜିମ୍ ୟୁଜ୍ କରେ। ଅପସନ୍ ଥିବ NEFT, RTGS, IMPS, ଏମିତି ଅପସନ୍ ଥିବ। ତ ଆନ୍ସର କ'ଣ ହେବ, IMPS, ଇମିଡିଏଟ୍ ପେମେଣ୍ଟ ସର୍ଭିସ। ତ ଆମର UPI ଯେତେବେଳେ ପଠଉଛେ ଇନଷ୍ଟାଣ୍ଟଲି ପଠଉଛେ ନା ନାହିଁ, ଇନଷ୍ଟାଣ୍ଟଲି ମନି ପଠଉଛି, ବଟ୍ ଆମର ଆମର କ'ଣ ଅଛି RTGS, ତ ଏଥିରେ କ'ଣ ହେଉଛି ଟିକେ ଲେଟ୍ରେ ଯାଉଛି, କ'ଣ ପାଇଁ ନା ବ୍ୟାଚ୍ରେ ଯାଉଛି, ସେ ଲାଇନ୍ରେ ତାର ପାଳି ପଡ଼ିଲେ ସେ ପଇସା ଯାଉଛି ସେଥିରେ। ସେଥିପାଇଁ ଦେଖିବ NEFT କିମ୍ବା RTGSରେ ଯଦି ତୁମେ ପଇସା ପଠେଇବ ତାହେଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି କ୍ରେଡିଟ୍ ହେବନି, କିଛି ଟାଇମ୍ ପରେ କ୍ରେଡିଟ୍ ହେବ। ତାପରେ ଭୀମ୍ ଆପ୍ଲିକେସନ, ଭୀମ୍ ଆପ୍ଲିକେସନ UPI ଯେତେବେଳେ ଆସିଲା ଭୀମ୍ ଫାର୍ଷ୍ଟ ଆସିଥିଲା। ତ ଦେଖ ଇଟ୍ ଇଜ୍ ଆନ୍ ଆପ୍ ଡେଭଲପ୍ ବାଇ NPCI, ତ UPI ବେଷ୍ଟ ଆପ୍ ଏଇଟା। ଆଉ ଇଟ୍ ଡଜ୍ ନଟ୍ ହୋଲ୍ଡ ମନି ଲାଇକ୍ ଅଦର ଡିଜିଟାଲ ୱାଲେଟ୍ ଲାଇକ୍ ପେଟିଏମ୍, ଆମାଜନ୍। ତ ଏଇଟା ବେସିକାଲି ୱାଲେଟ୍ ଆମେ କହିପାରିବାନି, ଖାଲି ଆପ୍ଲିକେସନଟା। ସୋ ସେଇ ଆପ୍ଲିକେସନ ଥ୍ରୋରେ ଆମେ ଖାଲି ଇନଷ୍ଟାଣ୍ଟଲି ମନି ଟ୍ରାନ୍ସଫର କରିପାରିବା ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ। ତାପରେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ, ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ବେସିକାଲି ଆମେ ବିଲ୍ ପେମେଣ୍ଟ କରିବା, ବିଲ୍ ମାନେ ରିଚାର୍ଜ ବିଲ୍ ହେଇପାରିବ, DTH ବିଲ୍ ହେଇପାରିବ, କିମ୍ବା ଅଲଗା ସବୁ ଟେଲିକମ୍ ବିଲ୍ ଯେଉଁ ପୋଷ୍ଟପେଡ୍ ବିଲ୍, ତ ସେଇ ସବୁ ବିଲ୍ ଗୁଡ଼ାକୁ ଆମେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଥ୍ରୋରେ କରିପାରିବା। ତେଣୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଇଜ୍ ଆନ୍ ଇନିସିଏଟିଭ୍ ଅଫ୍ NPCI, ମନେ ରଖିବ। ତାପରେ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ, ତ କ୍ଲିୟରିଂ ହାଉସ ଯେତେବେଳେ ନାଁଟା ଆସିବ ସିମ୍ପଲି ମନେ ରଖିବ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ହାଉସକୁ ତୁମକୁ ମାଇଣ୍ଡକୁ ରଖିବ। ସୋ କ୍ଲିୟରିଂ କ'ଣ ପାଇଁ କୁହା ହେଉଛି ଏଥିରେ ନା, ଆମେ ଯେଉଁ ସପୋଜ ଚେକ୍, ତୁମେ ସପୋଜ ଗୋଟେ ବ୍ୟାଙ୍କକୁ ଗଲ, ମୁଁ ସପୋଜ ତୁମକୁ ଗୋଟେ ଖୁସିରେ ଦେଇଦେଲି କ'ଣ ଆନ୍ଧ୍ରା ବ୍ୟାଙ୍କର ଚେକ୍ ମୁଁ ଦେଇଦେଲି, ଆନ୍ଧ୍ରା ବ୍ୟାଙ୍କ ତ ଏବେ ନାହିଁ ବୋଧେ, ଆନ୍ଧ୍ରା ବ୍ୟାଙ୍କର ମୁଁ ଚେକ୍ ଦେଲି, ତ ତୁମ ଆକାଉଣ୍ଟ କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ଅଛି, ହେଲା। ସୋ ତୁମେ କ'ଣ କରିବ ନା, ତୁମେ ସେଇ ଯେଉଁ ଚେକ୍ଟା ରିସିଭ୍ କରିକି ଷ୍ଟେଟ୍ ବ୍ୟାଙ୍କରେ ଜମା କରିବ। ସୋ ସିଏ କ'ଣ କରିବ, ଷ୍ଟେଟ୍ ବ୍ୟାଙ୍କ ସେ ତୁମକୁ କ୍ରେଡିଟ୍ କରିପାରିବନି ସାଙ୍ଗେ ସାଙ୍ଗେ, କ'ଣ କରିବ ନା ସିଏ ସେଇ ଚେକ୍ଟା କାହାକୁ ଜମା କରିବ, ଆନ୍ଧ୍ରା ବ୍ୟାଙ୍କକୁ ପୁଣି ପଠେଇବ, ଆନ୍ଧ୍ରା ବ୍ୟାଙ୍କ ତାକୁ ତାର ଆକାଉଣ୍ଟରେ ଗୋଟେ କ୍ଲିୟରାନ୍ସ ଦେବ, ପଇସା କ୍ରେଡିଟ୍ କରିବ, ତାପରେ ଯାଇକି ତୁମ ମନିକୁ
ଷ୍ଟେଟ ବ୍ୟାଙ୍କ ତମ ମନି ଯେତିକି ଥିବ ସେତିକି କ୍ରେଡିଟ୍ କରିବ ତମ ଆକାଉଣ୍ଟକୁ। ଓକେ, ସୋ ସେଇଟା କ'ଣ ହେଉଛି, ସେଇଟାକୁ ଆମେ କ୍ଲିୟରିଂ କହୁଛେ। ତେଣୁ ଏଇ ଯେଉଁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ରେ କ'ଣ ହେଉଛି ନା, ଆମର ଯେଉଁ ବ୍ୟାଙ୍କ, ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ୍, କର୍ପୋରେଟ କର୍ପୋରେଟ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ, ତ ଏଥିରେ ଏମାନଙ୍କୁ କ'ଣ ପ୍ରୋଭାଇଡ୍ କରୁଛି ଏନ୍ଏସ୍ସିଏସ୍, ନା ଗୋଟେ ଟ୍ରାଞ୍ଜାକ୍ସନ୍, ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ ପ୍ରୋଭାଇଡ୍ କରୁଛି, ଯେଉଁଟାକି ଆମର ରିପିଟେଟିଭ ଆଣ୍ଡ ପିରିୟଡିକ୍ ଇନ୍ ନେଚର। ସୋ ଇଟ୍ କନସଲିଡେଟ୍ ମଲ୍ଟିପୁଲ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ୍ ରନିଙ୍ଗ ଏକ୍ରସ୍ ଇଣ୍ଡିଆ ଆଣ୍ଡ ପ୍ରୋଭାଇଡ୍ସ ଏ ଫ୍ରେମୱାର୍କ ଫର ହାର୍ମୋନାଇଜେସନ୍ ଅଫ୍ ଷ୍ଟାଣ୍ଡାର୍ଡ ଆଣ୍ଡ ପ୍ରାକ୍ଟିସେସ୍। ତ ଓକେ, ତ ଏଥିରେ ଆଉ କିଛି କନଫ୍ୟୁଜ୍ ନାହିଁ, ଏସବୁ ତମେ ଜଷ୍ଟ ଖାଲି ଜାଣିପାରିଲ ଏ କ'ଣ କ'ଣ ଜିନିଷ ଗୁଡ଼ା। ତାପରେ ବ୍ୟାଙ୍କିଂ କୋଡ୍ ଆଣ୍ଡ ଷ୍ଟାଣ୍ଡାର୍ଡ ବୋର୍ଡ ଅଫ୍ ଇଣ୍ଡିଆ, ବ୍ୟାଙ୍କିଂ କୋଡ୍ ଆଣ୍ଡ ଷ୍ଟାଣ୍ଡାର୍ଡ ବୋର୍ଡ ଅଫ୍ ଇଣ୍ଡିଆ। ଆମେ ଯେତେବେଳେ ବ୍ୟାଙ୍କରେ ଥିଲୁ, ପର୍ଟିକୁଲାରଲି ଏଇ ସବଜେକ୍ଟରେ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼େ। କ'ଣ ପାଇଁ ନା, ଏଇ ଯେଉଁ କୋଡ୍ ଅଛି, ଆମେ ଯେତେବେଳେ ବ୍ୟାଙ୍କିଂ ପ୍ରାକ୍ଟିସ୍ କରୁଥିଲୁ ବା ଯିଏ ବ୍ୟାଙ୍କ ତୁମେମାନେ ଅଛ, ସେମାନେ କ'ଣ କରୁଛ ନା, ଗୋଟେ ଆମେ ଯେମିତି ଏଥିକ୍ସ ଗୋଟେ ଏକ୍ଜାମ୍ ଦେଉଛେ, ସବୁ ଆମେ ଯେତେବେଳେ ବ୍ୟାଙ୍କରେ କାମ କରିବା, ଗୋଟେ ଆମକୁ ପ୍ରପର କୋଡ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯେମିତି କଷ୍ଟମରକୁ ଭଲ ବିହେଭ୍ ଦେଖେଇବା, ତ ସେଇ ଟାଇପ୍ର। ସୋ ଏଥିରେ ସେ ଦେଖ ଲେଖା ହେଇଛି, ଆଜ୍ ପର୍ ଦ ରେକମେଣ୍ଡେସନ୍ ଅଫ୍ କମିଟି ଅନ୍ ପ୍ରୋସିଜିଓର ଆଣ୍ଡ ପର୍ଫମାନ୍ସ ଅଡିଟ୍ ଅଫ୍ ପବ୍ଲିକ୍ ସର୍ଭିସ। ତେଣୁ ପବ୍ଲିକ୍ ସର୍ଭିସ ମାନେ କ'ଣ, ଆମେ ବ୍ୟାଙ୍କିଂ ସର୍ଭିସଟାକୁ ଆମେ ପବ୍ଲିକ୍ ସର୍ଭିସ କହିପାରିବା। ସୋ ଏଇ ଯେଉଁ କମିଟି ଅଣ୍ଡର ଯେଉଁ ଏଇ ଯେଉଁ କମିଟି ହେଇଥିଲା, କମିଟି ଅନ୍ ପ୍ରୋସିଜିଓର ଆଣ୍ଡ ପର୍ଫମାନ୍ସ ଅଡିଟ୍ ଅଫ୍ ପବ୍ଲିକ୍ ସର୍ଭିସ, ଏହାର ଚେୟାରମ୍ୟାନ୍ ଥିଲେ SS ତାରାପୁର ଥିଲେ। ଓକେ, ସୋ ସିଏ ତାଙ୍କର ରେକମେଣ୍ଡେସନ୍ ଅନୁସାରେ BCSBI ବ୍ୟାଙ୍କିଂ କୋଡ୍ ଆଣ୍ଡ ଷ୍ଟାଣ୍ଡାର୍ଡ ବୋର୍ଡ ଅଫ୍ ଇଣ୍ଡିଆ ସେଟଅପ୍ ହେଇଥିଲା 2006ରେ। ସୋ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ୱାଚ୍ ଡଗ୍ ଇନ୍ ମୁମ୍ବାଇ। ସୋ ଇଟ୍ ଫଙ୍କସନ୍ ଆଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଅଟୋନମସ୍ ବଡି ଆଣ୍ଡ ରେଜିଷ୍ଟର୍ଡ ଆଜ୍ ସୋସାଇଟି ଅଣ୍ଡର ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ 1860। ତ ଇଏ କ'ଣ କରେ ନା, ଟୁ ଏନ୍ସିଓର ଦ୍ୟାଟ୍ ଦ କମନ୍ ପର୍ସନ୍ ଆଜ୍ ଏ କଷ୍ଟମର ଅଫ୍ ଫିନାନ୍ସିଆଲ ସର୍ଭିସେସ୍ ଫ୍ରମ୍ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଇଜ୍ ନୋ ୱେ ଏଟ୍ ଡିସ୍ଆଡ଼ଭାଣ୍ଟେଜିଅସ୍ ପୋଜିସନ୍ ଆଣ୍ଡ ଗେଟ୍ ହି ଅର୍ ସି ହାଜ୍ ବିନ୍ ପ୍ରମିଜଡ଼। ଓକେ, ଯେମିତି କଷ୍ଟମର ମାନଙ୍କର ଯେମିତି କିଛି କ୍ଷତି ନ ହଉ ବା ଗୋଟେ ଆଡ଼ଭର୍ସ ସିଚୁଏସନ୍ ତା ପାଇଁ ନ ଆସୁ, ସେଇ ଜିନିଷକୁ ସେ ଏନ୍ସିଓର କରିବ କିଏ, ବ୍ୟାଙ୍କିଂ କୋଡ୍ ଆଣ୍ଡ ଷ୍ଟାଣ୍ଡାର୍ଡ ବୋର୍ଡ୍ସ ଅଫ୍ ଇଣ୍ଡିଆ। ତାପରେ ଚେକ୍ ଆଣ୍ଡ ଇଟ୍ସ ଟାଇପ୍ ଦେଇଛି। ଚେକ୍ ମାନେ ସମସ୍ତେ ଜାଣିଥିବ, ଚେକ୍ରେ ତିନିଟା ପାର୍ଟି ଇନଭଲ୍ଭ ହୁଅନ୍ତି। ସପୋଜ୍ ମୁଁ ମୋର ଚେକ୍ ଅଛି, ଓକେ ମୁଁ ଚେକ୍ ଅଛି, ମୁଁ ତୁମକୁ ଦେଲି, କ'ଣ କରିକି ନା ତୁମ ନାଁଟା ଲେଖିକି ଦେଇଦେଲି ଏଠି, ପେବୁଲ୍ ଟୁ ଏକ୍ସ, ତୁମେ ହେଲେ ଏକ୍ସ। ଓକେ, ତ ଏଥିରେ ମୁଁ ମୁଁ କିଏ ଆଉ ତୁମେ ଯେଉଁ ରିସିଭ୍ କଲ କିଏ, ତାକୁ ତୁମକୁ ବୁଝିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ତିନିଟା କନସେପ୍ଟ ଅଛି ତାକୁ ତୁମକୁ ବୁଝିବା, ସପୋଜ୍ ମୁଁ ଏଇଠି ନାଁ ଲେଖିଲିନି, ନାଁ ନ ଲେଖିଲେ ତାକୁ ଆମେ କ'ଣ କହିବା, ସୋ ସେଇ ସବୁ ଜିନିଷକୁ ତୁମେ ଯେତେବେଳେ ଚେକ୍ ସହିତ ଡିଲ୍ କରିବ ତାକୁ ଜାଣିପାରିବ। ସୋ ଡ୍ରୟର ଦେଖ, ଡ୍ରୟର ଲେଖା ହେଇଛି, ଦ ପର୍ସନ୍ ରାଇଟିଂ ଦ ଚେକ୍ ହୁ ହାଜ୍ ଏ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ ଆକାଉଣ୍ଟ ହ୍ୱାର୍ ହିଜ୍ ମନି ଇଜ୍ ହେଲ୍ଡ। ଓକେ, ଦ ପର୍ସନ୍ ରାଇଟିଂ ଦ ଚେକ୍ ହୁ ହାଜ୍ ଏ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ ଆକାଉଣ୍ଟ ହ୍ୱାର୍ ହିଜ୍ ମନି ହିଜ୍ ହେଲ୍ଡ। ତ ଡ୍ରୟର ମାନେ ବେସିକାଲି ଚେକ୍କୁ ଯିଏ ଡ୍ର କରେ, ଆଉ ବିୟରର ଚେକ୍ ମାନେ କ'ଣ ନା, ବିୟରର ଚେକ୍ ରେଫର୍ ଟୁ ଏ ଚେକ୍ ଦ୍ୟାଟ୍ ଇଜ୍ ପେବୁଲ୍ ଟୁ ହ୍ୱାଟ୍ ଏଭର୍ ପ୍ରେଜେଣ୍ଟ ଦ ଚେକ୍ ରାଦର ଦାନ୍ ଟୁ ଡେଜିଗ୍ନେଟେଡ୍ ପେଇ। ମୁଁ ଯଦି ଏଥିରେ କିଛି ନାଁ ଲେଖିଲିନି ତାହେଲେ ସେଇ ଚେକ୍ଟା ହେବ ବିୟରର ଚେକ୍ ହେବ, ଯିଏ ଧରିଥିବ ତାର ଏଇଟା ଚେକ୍। ତାପରେ ବହୁତ ଟାଇପ୍ର ଚେକ୍ ଅଛି ଯେଉଁଟାକି ତୁମର ଏକ୍ଜାମ୍ରେ ପଡ଼ିବନି ଏଗୁଡ଼ା, ତ ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଆମର ସିମ୍ପୁଲ ଆଣ୍ଟିଡେଟେଡ୍ ଚେକ୍ ମାନେ ଡେଟ୍ ଆମର ପଳେଇଛି। ଓକେ, ସୋ ଏ ଚେକ୍ ବିୟର୍ ଏ ଡେଟ୍ ଇୟର୍ଲିଅର୍ ଦାନ୍ ଦ ଡେଟ୍ ଚେକ୍, ମାନେ ସପୋଜ୍ ମୁଁ ଏଇଠି ଲେଖିଦେଇଛି, ଆଜି କେତେ, ଆଜି ହେଲା 25 ତାରିଖ, 25 ତାରିଖ ମୁଁ ଯେଉଁ ଚେକ୍ରେ ଲେଖିଦେଇଛି ଡେଟ୍ ଯେତେବେଳେ ପକେଇବି ସେତେବେଳେ କ'ଣ ହେଇଥିବ ନା, ମୁଁ 25th ଜୁନ୍ ଲେଖିଦେବି। ଓକେ, ତ ତୁମେ ଯେତେବେଳେ କାଲି ଯେତେବେଳେ ସେଇ ଚେକ୍କୁ ପ୍ରେଜେଣ୍ଟ କରିବ ବ୍ୟାଙ୍କରେ, ସେ ପଇସା କେବେ ବି ପେମେଣ୍ଟ କରିବନି, ସେଇ ଡେଟ୍ ନହେଲା ଯାଏଁ ସେ ପେମେଣ୍ଟ କରିବନି, ତେଣୁ ତାକୁ ଆମେ ଆଣ୍ଟି ଡେଟେଡ୍ ଚେକ୍ କହିବା। ତାପରେ ଆଉ ଗୋଟେ ହେଲା ପୋଷ୍ଟ ଡେଟେଡ୍ ଚେକ୍, ତ ମୁଁ ଯେତେବେଳେ ଯେଉଁ ଡେଟ୍ ଏଇଥିରେ ମେନସନ୍ କଲି ସେଇ ଡେଟ୍ର ଭ୍ୟାଲିଡ଼ିଟି କେତେ ନା 3 ମାସ। ଓକେ, ଆଗରୁ 6 ମାସ ଥିଲା, ଏବେ 3 ମାସ ଅଛି, ସୋ 3 ମାସ ଅଛି, ତ 3 ମାସ ଯାଏଁ ସେଇଟା ୟୁଜ୍ କରିପାରିବ, 3 ମାସ ଯାଏଁ ସେଇଟା ସେଇ ତାର ଭ୍ୟାଲିଡ଼ିଟି ରହିବ। ଯଦି 3 ମାସ କମ୍ପ୍ଲିଟ୍ ହେଇଯିବ ସେଇ ରିଟର୍ନ ଡେଟ୍ର ତାହେଲେ ସେଇଟା ଷ୍ଟେଲ୍ ଚେକ୍ ହେଇଯିବ, ଷ୍ଟେଲ୍ ଚେକ୍। ଓକେ, ତାପରେ ଇଫ୍ ଏ ଚେକ୍ ବିୟର୍ସ ଏ ଡେଟ୍ ହୁଇଚ୍ ଇଜ୍ ୟେଟ୍ ଟୁ କମ୍,
ମୁଁ ବୋଧେ ଆଣ୍ଟି ଡେଟେଡ୍ ଚେକ୍ଟାକୁ ପୋଷ୍ଟ ଡେଟେଡ୍ ଚେକ୍ ହିସାବରେ କହିଲି। ସ ପୋଷ୍ଟ ଡେଟେଡ୍ ଚେକ୍ରେ କ'ଣ ହେଉଛି, ସେ ଫ୍ୟୁଚର ଯେଉଁ ଡେଟ୍ ମୁଁ ଯେଉଁ ଏକ୍ସାମ୍ପଲ୍ ଦେଲି ମାନେ ଜୁନ୍ 25ରେ ଯେଉଁଟା ଆସିବ, ଆଣ୍ଟି ଡେଟେଡ୍ ଚେକ୍ ଚାହିଁଲେ କ'ଣ କହୁଛି ନା, ଇଫ୍ ଏ ଚେକ୍ ବିୟର୍ ଏ ଡେଟ୍ ଇୟର୍ଲିୟର୍ ଦାନ୍ ଦ ଡେଟ୍ ଅନ୍ ହୁଇଚ୍ ଇଟ୍ ଇଜ୍ ପ୍ରେଜେଣ୍ଟେଡ୍ ଟୁ ଦ ବ୍ୟାଙ୍କ। ସପୋଜ୍ ମୁଁ ଆଜି ତୁମକୁ ଚେକ୍ଟା ଦେଲି, କିନ୍ତୁ ବ୍ୟାଙ୍କରେ ଲେଖା ହେଇଛି, ଆମର ଯେଉଁ ଚେକ୍ରେ ଲେଖା ହେଇଛି 25th April, ସୋ ସେଇଟା ଡେଟ୍ଟା ବହୁତ ଆଗରୁ ଅଛି, ତ ତାକୁ ଆମେ ଆଣ୍ଟି ଡେଟେଡ୍ ଚେକ୍ କହିବା। ଓକେ, ତେଣୁ ସେଇ ଯେଉଁ ଆଣ୍ଟି ଡେଟେଡ୍ ଚେକ୍ଟା ଭ୍ୟାଲିଡ୍ ଚେକ୍ କେତେ ଯାଏ, ଅପ୍ ଟୁ 3 month ଫ୍ରମ୍ ଦ ଡେଟ୍ ଅଫ୍ ଦ ଚେକ୍। ସେଇ ଯେଉଁ ଡେଟ୍ ଲେଖା ହେଇଥିବ ସେଠୁ 3 ମାସ ଯାଏଁ ତାର ଭ୍ୟାଲିଡିଟି ଥିବ। ଆଉ କ୍ରସ୍ ଚେକ୍ ଅନ୍କ୍ରସ୍ ଚେକ୍ ମାନେ, କ୍ରସ୍ ମାନେ ସିମ୍ପଲି କ୍ରସ୍ କରିଦେବ 2 parallel line, ସେଇଟା ଆଉ ଆଉ କେହି କ୍ରେଡିଟ୍ କରିପାରିବେ ନାହିଁ, ସେଇଟା କ୍ୟାନସେଲ୍ ଟାଇପ୍ର ହେଇଯିବ। ଦେନ୍ ଆଉ ଗୋଟେ ଟାଇପ୍ ଅଛି ଡିମାଣ୍ଡ ଡ୍ରାଫ୍ଟ। ଡିମାଣ୍ଡ ଡ୍ରାଫ୍ଟ ହେଲା ଗୋଟେ ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ, ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ ଚେକ୍ ବି ଗୋଟେ ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ, ଡିମାଣ୍ଡ ଡ୍ରାଫ୍ଟ ବି ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ। ଚେକ୍ ଆଉ ଡିମାଣ୍ଡ ଡ୍ରାଫ୍ଟର ଡିଫରେନ୍ସ କ'ଣ ନା, ଆମେ ଚେକ୍ରେ ଆମର ଆକାଉଣ୍ଟରୁ ଡାଇରେକ୍ଟ ପଳାଉଛି ପଇସା, ବଟ୍ ଡିମାଣ୍ଡ ଡ୍ରାଫ୍ଟରେ ଆମକୁ କ'ଣ କରିବା ପାଇଁ ପଡ଼ୁଛି, ପଇସାଟାକୁ ଜମା କରିବା ପାଇଁ ପଡ଼ୁଛି। ପଇସାଟାକୁ ଜମା କଲେ ସେ ବ୍ୟାଙ୍କ କ'ଣ କରୁଛି, ଗୋଟେ ଡ୍ରାଫ୍ଟ ଇସ୍ୟୁ କରୁଛି, ନା ନାହିଁ? ସୋ ଇଟ୍ ଇଜ୍ ଏ କାଇଣ୍ଡ ଅଫ୍ ପ୍ରିପେଡ୍ ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ, ଏଇଟା ମନେ ରଖିବ। ତ ଡିମାଣ୍ଡ ଡ୍ରାଫ୍ଟ ଗୋଟେ କ'ଣ, ପ୍ରିପେଡ୍ ନେଗୋସିଏବୁଲ୍ ଇନ୍ଷ୍ଟ୍ରୁମେଣ୍ଟ। ଆମେ ଚେକ୍ରେ କ'ଣ ଆଗରୁ ପେମେଣ୍ଟ କରିବା ପାଇଁ ପଡ଼ୁଛି କି ନା, ଡାଇରେକ୍ଟଲି ସେଟେଲମେଣ୍ଟ ଯେତେବେଳେ ହେଉଛି ପଇସାଟା ଡାଇରେକ୍ଟ କଟିଯାଉଛି, ନା ନାହିଁ? କିନ୍ତୁ ଡିମାଣ୍ଡ ଡ୍ରାଫ୍ଟରେ ଆମକୁ ପେମେଣ୍ଟ କଲା ପରେ ଗୋଟେ ଡ୍ରାଫ୍ଟ ମିଳୁଛି, ସେ ଡ୍ରାଫ୍ଟଟାକୁ ଆମେ ଯାହାକୁ ଦେଉଛେ ସିଏ ବ୍ୟାଙ୍କରେ ପ୍ରେଜେଣ୍ଟ କରୁଛି, ତାପରେ ଯାଇକି ସେ ପଇସା ପାଉଛି। ତାପରେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼। ଡେବିଟ୍ କାର୍ଡ଼ ତୁମ ପାଖରେ ଯଦି ପଇସା ଅଛି ତାହେଲେ ତୁମେ ଏଇ ଡେବିଟ୍ କାର୍ଡ଼ର ୟୁଜ୍ କରିପାରିବ, ମାନେ ମନି ତୁମ ପାଖରେ ଥିବା ଦରକାର। ତ ଯେଉଁ ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ ଯାହା ପାଖରେ ଅଛି ତାଙ୍କୁ ଡେବିଟ୍ କାର୍ଡ଼ ମିଳେ। ଓକେ, କିନ୍ତୁ କ୍ରେଡିଟ୍ କାର୍ଡ଼ କ'ଣ, ତୁମ ପାଖରେ ପଇସା ନଥିଲେ ବି ତୁମେ ତାକୁ ୟୁଜ୍ କରିପାରିବ। କ'ଣ ପାଇଁ ନା, ତୁମ ପାଖରେ କ୍ରେଡିଟ୍ ଥିବ, ସେଇ ଯେତେବେଳେ କ୍ରେଡିଟ୍ କାର୍ଡ଼ କମ୍ପାନୀ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରିବ, କ୍ରେଡିଟ୍ ଅଟୋମେଟିକାଲି ତାର ଗୋଟେ ଲିମିଟ୍ ଫିକ୍ସ କରିଥିବ, ଯେ ଏତିକି ଟଙ୍କା ଯାଏଁ ତାର ଲିମିଟ୍ ଅଛି ସେ କାର୍ଡ଼ରେ, ଏତିକି ଟଙ୍କା ଖର୍ଚ୍ଚ କରିପାରିବ। ସେଇଟା ତୁମକୁ କ'ଣ କରିବା ପାଇଁ ପଡ଼ିବ, ପରେ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଏଇଟା ସମସ୍ତେ ଜାଣିଛ। ତ କ୍ୱେଶ୍ଚନ୍ ଆସିବ ଯେ କେଉଁ ବ୍ୟାଙ୍କ ସବୁଠୁ ଫାଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଥିଲା ଯିଏକି କ୍ରେଡିଟ୍ କାର୍ଡ଼ ଇଣ୍ଡିଆରେ ଇସ୍ୟୁ କରିଥିଲା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଓକେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱାଜ୍ ଦ ଫାଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଟୁ ଇଣ୍ଟ୍ରୋଡ୍ୟୁସ୍ କ୍ରେଡିଟ୍ କାର୍ଡ ଇନ୍ ଇଣ୍ଡିଆ। ସୋ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମନେ ରଖିବ 1911ରେ ସେଟଅପ୍ ହେଇଥିଲା। ତାପରେ ପ୍ରିପେଡ୍ କାର୍ଡ, ପ୍ରିପେଡ୍ କାର୍ଡ ବି ସେ ଡେବିଟ୍ କାର୍ଡ ଭଳିଆ, ବଟ୍ ଡେବିଟ୍ ଆମର ଡେବିଟ୍ କାର୍ଡ଼ରେ କ'ଣ ହୁଏ ନା, ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ସନ୍ ଅଛି, ନା ନାହିଁ? ଆମେ ଯେତେବେଳେ ପେମେଣ୍ଟ ସ୍ୱାପ୍ କରୁଛେ, ଆମର ଡେବିଟ୍ କାର୍ଡ଼ରେ ସେମିତି କିଛି ପଇସା ଅଛି କି, ସେଇ ଆକାଉଣ୍ଟରୁ ପଇସା କଟୁଛି, ବଟ୍ ପ୍ରିପେଡ୍ କାର୍ଡ଼ରେ ସେମିତି ନୁହଁ। ପ୍ରିପେଡ୍ କାର୍ଡ଼ରେ ଆମକୁ କ'ଣ କରାହେଇଥିବ ନା, ଅଲରେଡ଼ି ପେମେଣ୍ଟ କରାହେଇଥିବ, ତ ସେଇ ପେମେଣ୍ଟ କାର୍ଡ଼ଟାକୁ ହିଁ ଆମେ ୟୁଜ୍ କରିପାରିବା। ଓକେ, ସୋ ଇଟ୍ ଇଜ୍ ବେସିକାଲି ଇଟ୍ ଇଜ୍ ଲାଇକ୍ ଏ ଗିଫ୍ଟ କାର୍ଡ଼, ୟୁ ଟପ୍ ଇଟ୍ ଅପ୍ ୱିଥ୍ ମନି, ଆମେ ମନି ପୁରେଇବା, ଟପ୍ଅପ୍ ପକେଇଲା ଭଳିଆ, ଦେନ୍ ୟୁ କ୍ୟାନ୍ ଓନ୍ଲି ସ୍ପେଣ୍ଡ ଟୁ ଦ୍ୟାଟ୍ ଆମାଉଣ୍ଟ। ଇଟ୍ ଇଜ୍ ଅଫନ୍ ୟୁଜ୍ ବାଇ ଟ୍ରାଭେଲର୍ ଟୁ କ୍ୟାରି ହଲିଡେ ମନି ଆଣ୍ଡ ବାଇ ଏନି ୱାନ୍ ୱିଦାଉଟ୍ ଏ ନର୍ମାଲ୍ ବ୍ୟାଙ୍କ ଆକାଉଣ୍ଟ ସଚ୍ ଆଜ୍ କି ଟିନ୍ ଆଣ୍ଡ ପିପୁଲ୍ ୱିଥ୍ ପୁଅର୍ କ୍ରେଡିଟ୍ ରେଟିଂ। ତାପରେ ସ୍ମାର୍ଟ କାର୍ଡ଼, ସ୍ମାର୍ଟ କାର୍ଡ଼ ହେଲା ବେସିକାଲି ଗୋଟେ ଇଲେକ୍ଟ୍ରୋନିକ୍ ଚିପ୍ ଲାଗିଥିବ ସେଥିରେ, ହୁଇଚ୍ ଇଜ୍ ୟୁଜ୍ ଟୁ ଷ୍ଟୋର୍ କ୍ୟାସ୍। ଦିସ୍ ଇଜ୍ ମୋଷ୍ଟ ୟୁଜ୍ଫୁଲ୍ ୱେନ୍ ୟୁ ହାଭ୍ ଟୁ ପେ ଫର୍ ସ୍ମଲ୍ ପର୍ଚେଜେସ୍, ଫର୍ ଏକ୍ସାମ୍ପଲ୍ ବସ୍ ଫେୟାର୍, କଫି, ନୋ ଆଇଡେଣ୍ଟିଫିକେସନ୍, ସିଗ୍ନେଚର୍, ପେମେଣ୍ଟ ଅଥରାଇଜେସନ୍ ରିକ୍ୱାର୍ଡ଼। ତ ଯେଉଁ NFC ଯେଉଁ ଲାଗିକି ଗୋଟେ ଗୋଟେ କ୍ରେଡିଟ୍ କାର୍ଡ଼ ମିଳୁଛି, ସେଥିରେ ଆମେ ଯେତେବେଳେ ଆମେ ମୋ କ୍ରେଡିଟ୍ କାର୍ଡ଼ NFC ଅଛି, ସେତେବେଳେ ମୁଁ ପେଟ୍ରୋଲ ପକେଇକି ଜଷ୍ଟ ଖାଲି ସେ ଜଷ୍ଟ ସେଇ ଯେଉଁ ମେସିନ୍ ପାଖକୁ ନେଇଯାଉଛି, NFCରେ ଜଷ୍ଟ ଟଚ୍ କରିଦେଉଛି। NFC ଜାଣିଛ, NFC ଟେକ୍ନୋଲୋଜି ଯେଉଁ ମାନେ ଜାଣିନ, ଆଜି ସର୍ଚ୍ଚ କରିବ NFC ଟେକ୍ନୋଲୋଜି କ'ଣ। NFC ଟେକ୍ନୋଲୋଜିରେ କ'ଣ ହେବ ନା, ତୁମକୁ ଜଷ୍ଟ ତାକୁ ଟଚ୍ କରିବା ପାଇଁ ପଡ଼ିବ, ଗୋଟେ ବଡି ସହିତ ଆଉ ଗୋଟେ ବଡି ଟଚ୍ କଲେ ସେଇଟା କାମ କରିବ। ଓକେ, ତ ସେଇ ଟାଇପ୍ର, ତ ସ୍ମାର୍ଟ କାର୍ଡ଼ର ଫିଚର୍ ହେଲା ସେଇଟା। ତ ଆମକୁ ଆଉ କିଛି ଅଥରାଇଜେସନ୍ କରିବା ପାଇଁ ପଡ଼ିବନି, ଆମେ ଜଷ୍ଟ ଟଚ୍ କରିଦେଲେ ପଇସା କଟିଯିବ। ତାପରେ ଅଟୋମେଟିକ୍ ଟେଲର୍ ମେସିନ୍, ଅଟୋମେଟିକ୍ ଟେଲର୍ ମେସିନ୍ ସମସ୍ତେ ଜାଣିଛ। ଅଟୋମେଟିକ୍ ଟେଲର୍ ମେସିନ୍ ତ ମୁଁ କହିଦେଲି ଆଗରୁ, ନହେଲେ ମୁଁ ATMର ଫୁଲ୍ ଫର୍ମ ପଚାରିଥାନ୍ତି, ଏନି ଟାଇମ୍ ମନି କହିଥାନ୍ତି ସବୁ, ନା ନାହିଁ? ସୋ ଏଇ ଯେଉଁ ATM ଅଛି, ବହୁତ ଟାଇପ୍ର ATM ଅଛି, 5-6 ଟାଇପ୍ର। ତ ଫାର୍ଷ୍ଟ ହେଲା ଅନ୍ ସାଇଟ୍ ATM, ଆଉ ଗୋଟେ ହେଲା ଅଫ୍ ସାଇଟ୍ ATM, ୱାର୍କ ସାଇଟ୍ ATM, ହ୍ୱାଇଟ୍ ଲେବୁଲ୍ ATM, ବ୍ରାଉନ୍ ଲେବୁଲ୍ ATM। ଓକେ, ସୋ ଏଇ ଯେଉଁ ATM ଅଛି, ତୁମର ଇମ୍ପୋର୍ଟାଣ୍ଟ କେଉଁଟା, ଏଇ ଯେଉଁ 4 ଆଉ 5 ନମ୍ବରଟା ତୁମର ଏକ୍ସାମ୍ରେ ପଡ଼ିବ।
ଅନ୍ ସାଇଟ୍ ଏଟିଏମ୍ ମାନେ ଗୋଟେ ବ୍ରାଞ୍ଚର ସାଇଟ୍ରେ ଯୋଉଟା ଥିବ ବ୍ରାଞ୍ଚକୁ ଲାଗିକି ସେଟା ଆମେ ଅନ୍ ସାଇଟ୍ ଏଟିଏମ୍ କହିବା। ଯଦି ବ୍ରାଞ୍ଚର ଅଲଗା ସାଇଟ୍ରେ ରହିବ ନଟ୍ ସିଚୁଏଟେଡ୍ ୱିଦିନ୍ ଦ ବ୍ରାଞ୍ଚ ପ୍ରମିସେସ୍ ତାକୁ ଅଫ୍ ସାଇଟ୍ ଏଟିଏମ୍ କହିବା। ୱାର୍କ ସାଇଟ୍ ଏଟିଏମ୍ କ'ଣ ନା ଇଟ୍ ଲୋକେଟେଡ୍ ୱିଦିନ୍ ଦ ପ୍ରିମାଇସେସ୍ ଅଫ୍ ଆନ୍ ଅର୍ଗାନାଇଜେସନ୍ ଏଣ୍ଡ ଇଜ୍ ଜେନେରାଲି ମିଣ୍ଟ ଓନ୍ଲି ଫର୍ ଏମ୍ପ୍ଲୟ ଅଫ୍ ଦିସ୍ ଅର୍ଗାନାଇଜେସନ୍। ତ ଯେମିତି ଦେଖିବ ଆମର ଯେଉଁ ସେକ୍ରେଟେରିଏଟ୍ ଯେଉଁ ଅଛି ଆମର ଓଡ଼ିଶା ସେକ୍ରେଟେରିଏଟ୍, ସେଥିରେ ଦେଖିବ ଗୋଟେ ସ୍ପେସିଫିକାଲି ଆମର ଗୋଟେ ବ୍ୟାଙ୍କ ଅଛି, ଆମର କ'ଣ ଅଛି ଏଟିଏମ୍ ଅଛି। ତ ସେଇଥିରେ ଯଦି ଆମେ ତାକୁ ସେଇ ଏଟିଏମ୍କୁ କହିବା ୱାର୍କ ସାଇଟ୍ ଏଟିଏମ୍, ବାହାର ଲୋକ ସେଥିରେ ଆଉ ପଇସା ନର୍ମାଲି କାଢ଼ନ୍ତିନି, ଆମେ ରେଷ୍ଟ୍ରିକ୍ଟ କରିପାରିବାନି ବଟ୍ ନର୍ମାଲି କାଢ଼ି କାଢ଼ି ମାନେ ସେମାନେ ତ ଆସେସିବୁଲ୍ ନଥାନ୍ତି ନା, ତ ନର୍ମାଲି ସେଇ ଷ୍ଟାଫ୍ ମାନେ ହିଁ କରନ୍ତି, ତେଣୁ ତାକୁ ଆମେ ୱାର୍କ ସାଇଟ୍ ଏଟିଏମ୍ କହିବା। ତାହେଲେ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କ'ଣ, ବ୍ରାଉନ୍ ଲେବୁଲ୍ ଏଟିଏମ୍ କ'ଣ? ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଆଉ ବ୍ରାଉନ୍ ଲେବୁଲ୍ ଏଟିଏମ୍ କୁ ଡିଫରେନ୍ସ ଯୋଉଟା ଯଦି ବୁଝିପାରିବ ତମେ ଇଜିଲି ବୁଝିପାରିବ। ସୋ ଏଟିଏମ୍ ଦେଖ, ଏଟିଏମ୍ ସେଟ୍ ଅପ୍ ଅନ୍ ଏଣ୍ଡ ଅପରେଟେଡ୍ ବାଇ ନନ୍ ବ୍ୟାଙ୍କ ଆର୍ କଲ୍ଡ ହ୍ୱାଇଟ୍ ଲେବୁଲ୍ ଏଟିଏମ୍। ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କ'ଣ ନା, ଯେଉଁମାନେ ଯିଏ ଏଟିଏମ୍ ସେଟ୍ କରିବ, ଅନ୍ କରିବ ଆଉ ଅପରେଟ୍ କରିବ, ଯେଉଁଟାକି ସେ ବ୍ୟାଙ୍କ ନଥିବ, ଯେମିତି ଟାଟା ଇନକମ୍, ଟାଟା ଟାଟା ସେ କ'ଣ କରୁଛି, ଗୋଟେ ଗୋଟେ ଦେଖିବ ଏଟିଏମ୍ ମେସିନ୍ ଥିବ, ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ମେସିନ୍, ସେଥିରେ ସେ ଅଲଗା ଲେଖା ହେଇଥିବ, ବ୍ୟାଙ୍କ ମାନଙ୍କର ଏଟିଏମ୍ ନଥିବ, ସେଟା ଥାର୍ଡ ପାର୍ଟି ମାନେ କରିଥାନ୍ତି। ତ ସେମାନେ ନନ୍ ବ୍ୟାଙ୍କ ଯେତେବେଳେ କରନ୍ତି ସେମାନେ ଜଷ୍ଟ ଖାଲି ଏଟିଏମ୍ ସେଟଅପ୍ କରିବେ, ଅନ୍ କରିବେ, ଅପରେଟ୍ କରିବେ, ତାକୁ ଆମେ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କହିବା। ତାହେଲେ ବ୍ରାଉନ୍ ଲେବୁଲ୍ ଏଟିଏମ୍ କ'ଣ ନା, ଦୋଜ୍ ଏଟିଏମ୍ ହ୍ୱାର୍ ହାର୍ଡୱେୟାର୍ ଏଣ୍ଡ ଲିଜ୍ ଅଫ୍ ଦ ଏଟିଏମ୍ ଇଜ୍ ଓନ୍ ବାଇ ସର୍ଭିସ୍ ପ୍ରୋଭାଇଡର୍ ବଟ୍ ଇଟ୍ସ କ୍ୟାସ୍ ମ୍ୟାନେଜମେଣ୍ଟ ଏଣ୍ଡ କନେକ୍ଟିଭିଟି ଟୁ ବ୍ୟାଙ୍କିଂ ନେଟୱାର୍କ ଇଜ୍ ପ୍ରୋଭାଇଡେଡ୍ ବାଇ ସ୍ପନ୍ସର୍ଡ ବ୍ୟାଙ୍କ ହୁଜ୍ ବ୍ରାଣ୍ଡ ଇଜ୍ ୟୁଜ୍ ଅନ୍ ଏଟିଏମ୍। ଓକେ, ସୋ ସ୍ପନ୍ସର୍ଡ ବ୍ୟାଙ୍କ ତ କ'ଣ କରିବ, ସେ କ୍ୟାସ୍ ମ୍ୟାନେଜମେଣ୍ଟ କରିବ, ବଟ୍ ଖାଲି ଯେଉଁ ଏଟିଏମ୍ର ହାର୍ଡୱେୟାର୍ ଆଉ ଲିଜ୍ ଅଫ୍ ଦ ଏଟିଏମ୍ ଗୋଟେ ସର୍ଭିସ୍ ପ୍ରୋଭାଇଡର୍ ଦେଉଥିବ, ତାକୁ ଆମେ ବ୍ରାଉନ୍ ଲେବୁଲ୍ ଏଟିଏମ୍ କହିବା। ବଟ୍ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ରେ ସବୁ ଜିନିଷ ଜଣେ କରିବ, ନନ୍ ବ୍ୟାଙ୍କ କରିବ, ଏଟିଏମ୍ ସେଟଅପ୍ ଅନ୍ ଅପରେଟ୍ ସବୁ କରିବ। ଓକେ, ଏନ୍ପିଏ ଯାଏ ଆମେ କଭର୍ କରିଦେବା, ଏନ୍ପିଏ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଏନ୍ପିଏ ଗୋଟେ ବହୁତ ବଡ଼ ଇସ୍ୟୁ। ତ ପଏଣ୍ଟ ଅଫ୍ ସେଲ୍ ମେସିନ୍ ତମେ ଜାଣିଛ, ପଏଣ୍ଟ ଅଫ୍ ସେଲ୍ ମେସିନ୍ ଗୋଟେ କମ୍ପ୍ୟୁଟରାଇଜଡ୍, ଆମର ଯେଉଁ କ୍ୟାସ୍ ଆମକୁ କ'ଣ କରିବା ପାଇଁ ପଡ଼ୁଥିଲା ଆଗରୁ, କ୍ୟାସ୍ ଦେବା ନେବା ଆଣିବା ପାଇଁ ପଡ଼ୁଥିଲା, ବଟ୍ POS ମେସିନ୍ରେ ଆମକୁ କ'ଣ କରିବା ପାଇଁ ପଡ଼ୁଛି, ସ୍ୱାପ୍ କରିଦେଲେ ଆମକୁ ପିନ୍ ଦେଇଦେଲେ ଆମେ ସବୁ ଟ୍ରାଞ୍ଜାକ୍ସନ୍ କରିପାରିବା। ଯେତେବେଳେ ଡିମୋନିଟାଇଜେସନ୍ ହେଇଥିଲା ସମସ୍ତେ ଦେଖିବ POS ମେସିନ୍ର ବେଶୀ ୟୁଜ୍ ହେଉଥିଲା ସେତେବେଳକୁ, ତାପରେ ମର୍ଚେଣ୍ଟ, ଏବେ ତ କମିଗଲାଣି, କ'ଣ ପାଇଁ ନା UPI ପେମେଣ୍ଟ ହେଇଗଲାଣି, ତ POS ର ବେସିକାଲି ତାର ସିଗ୍ନିଫିକାନ୍ସ କମିଯାଇଛି। ତାପରେ ମର୍କେଣ୍ଟ ଡିସ୍କାଉଣ୍ଟ ରେଟ୍, ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍, ତ ବେସିକାଲି ଇଟ୍ ଇଜ୍ ଏ ଫି ପେଡ୍ ବାଇ ମର୍ଚେଣ୍ଟ, କଷ୍ଟମର ଏଥିରେ ପେମେଣ୍ଟ କରୁନି, ମର୍ଚେଣ୍ଟ ପେମେଣ୍ଟ କରୁଛି, କ'ଣ ପାଇଁ ଏଥିରେ ମେକାନିଜମ୍ ଜଷ୍ଟ ବୁଝ, ଏତିକି ଯଦି ବୁଝିବ ସିମ୍ପଲି ବୁଝିପାରିବ ହେଲା। ତ ବେସିକାଲି ଦେଖ, ମର୍ଚେଣ୍ଟ ମାନେ ମାନେ ଗୋଟେ ବେପାରୀ ନା ନାହିଁ, ତ ତାଙ୍କର ଏକାଉଣ୍ଟ କେଉଁଠି ଥାଏ, ବ୍ୟାଙ୍କ ମାନଙ୍କର ଥାଏ, ତାଙ୍କର ସେଭିଂ ଏକାଉଣ୍ଟ ନଥାଏ, ଆମ ଭଳିଆ ସେଭିଂ ଏକାଉଣ୍ଟ ନଥାଏ, କରେଣ୍ଟ ଏକାଉଣ୍ଟ ଥାଏ, ମନେ ରଖିବ। ତ ସେ ଯେଉଁ କରେଣ୍ଟ ଏକାଉଣ୍ଟ ଯେଉଁ ଥାଏ ସେଟା ବ୍ୟାଙ୍କ କ'ଣ ପାଇଁ, ଯେହେତୁ ସେମାନେ ବେପାର କରନ୍ତି ବା ବିଜନେସ୍ କରନ୍ତି, ସେ କ'ଣ କରେ ନା, ଆମକୁ ଯେଉଁ ସେଭିଂ ଏକାଉଣ୍ଟର ଯେତିକି ବେନିଫିଟ୍ ଥାଏ ସେମିତି ସେମିତି ବେନିଫିଟ୍ ନଥାଏ ତାକୁ। ଇଭେନ୍ ତାଙ୍କର କ'ଣ ଥାଏ ନା, ସେ ଯେଉଁ ବ୍ୟାଙ୍କ ଏକାଉଣ୍ଟ, ଯେଉଁ ଏକାଉଣ୍ଟ ମାନଙ୍କର କରେଣ୍ଟ ଏକାଉଣ୍ଟ ମାନଙ୍କର ଏକାଉଣ୍ଟ କିପିଂ ଚାର୍ଜ ବି ରଖେ ବ୍ୟାଙ୍କ, ବର୍ଷକୁ ଗୋଟେ ଏକାଉଣ୍ଟ କିପିଂ ଚାର୍ଜ ରଖେ, 800, 1000, 1200 ଏମିତି କାଟିଦିଏ ଏକାଉଣ୍ଟ କିପିଂ ଚାର୍ଜ ହିସାବରେ। ତ ଆଜ୍ ଏ ମର୍ଚେଣ୍ଟ ଯେତେବେଳେ ସେମାନେ ଟ୍ରାଞ୍ଜେକ୍ସନ୍ କରନ୍ତି, ମୁଁ ସପୋଜ୍ ଯେଉଁ ଗଲି, ମୁଁ କ'ଣ କଲି, ମୋ ଡେବିଟ୍ କାର୍ଡ଼ ସ୍ୱାପ୍ କଲି, ତାପରେ ସ୍ୱାପ୍ କରିକି ମୁଁ ପଇସା ମୋର ଆମର ପେଟ୍ରୋଲ ପକେଇଲି, ପେଟ୍ରୋଲ ପକେଇକି ମୁଁ ପଳେଇ ଆସିଲି, ତାହେଲେ ମୁଁ କ'ଣ କଲି, ମୁଁ ପଇସା ଇନଡାଇରେକ୍ଟଲି ଦେଲି, ଆମର ଡିଜିଟାଲ ପେମେଣ୍ଟ କଲି, ଡିଜିଟାଲ ପେମେଣ୍ଟ କଲା ଫଳରେ କ'ଣ ହେଲା ନା, ସେଇ ଯେଉଁ ମର୍କେଣ୍ଟ ପାଖକୁ କ'ଣ ହେଲା, ପଇସା ଗଲା, ପଇସା ଗଲା, ବଟ୍ ତାକୁ ଫିଜିକାଲ ପଇସା ଗଲା କି, ଫିଜିକାଲ ପଇସା ଯାଇନି। ତ ଫିଜିକାଲ ପଇସା ଯଦି ଯାଇଥାନ୍ତା, ଫିଜିକାଲ ପଇସା ଯାଇଥିଲେ କ'ଣ ହେଇଥାନ୍ତା ନା, ସେଇ ଯେଉଁ ପଇସାଟା ମର୍ଚେଣ୍ଟ କ'ଣ କରିଥାନ୍ତା, ସେ ପଇସାଟା ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତା ନା ନାହିଁ, ତ ଡିପୋଜିଟ୍ କରିଥିଲେ ବ୍ୟାଙ୍କକୁ ସେ ଯେଉଁ କ୍ୟାସ୍ ହ୍ୟାଣ୍ଡଲିଂ ଚାର୍ଜ ପଡ଼ିଥାନ୍ତା ନା ନାହିଁ, ବ୍ୟାଙ୍କ କ'ଣ କରିଥାନ୍ତା, ସେ ମର୍କେଣ୍ଟଠୁ ଖାଲିରେ ଡିପୋଜିଟ୍ କରି ଡିପୋଜିଟ୍ ଚାର୍ଜ ବି ନିଅନ୍ତି ଏଇ ଯେଉଁ ବେପାରୀମାନଙ୍କ ବ୍ୟାଙ୍କ ମାନେ, ମନେ ରଖିବ। ତେଣୁ ସେଇ ଯେଉଁ ପଇସାଟା ପଡ଼ିଥାନ୍ତା ଯଦି ଆମେ ଇଲେକ୍ଟ୍ରୋନିକାଲି ପକେଇଦେଲେ ତା ଏକାଉଣ୍ଟରେ, ବା ଏକାଉଣ୍ଟରେ ଟ୍ରାନ୍ସଫର୍ କରିଦେଲେ ବା ସ୍ୱାପ୍ ହେଇଗଲା, ତାହେଲେ କ'ଣ ହେଲା, ବ୍ୟାଙ୍କ ସେଇ ଜିନିଷଟା ଲସ୍ କଲା ନା ନାହିଁ, ସେ ଯେଉଁ ଏକାଉଣ୍ଟ କି ଆମର ଯେଉଁ ଡିପୋଜିଟ୍ ଟେକିଂ ଚାର୍ଜଟା,
ତ ଯେହେତୁ ସେଇ ଟାଇପ୍ର ଗୋଟେ ବ୍ୟାଙ୍କକୁ ଲସ୍ ହେଉଛି, ବ୍ୟାଙ୍କ ଗୋଟେ ଫ୍ରିଲି ମାନେ ବହୁତ ଇଜିଲି ପଇସାଟା ତାର ଆକାଉଣ୍ଟରେ ଜମା କରିଦେଉଛି, ସେଥିପାଇଁ କ'ଣ କରୁଛି ନା ବ୍ୟାଙ୍କ ମର୍କେଣ୍ଟ ଉପରେ କ'ଣ କରୁଛି ଗୋଟେ ଚାର୍ଜ ପକାଉଛି, ଓକେ, ଫି ପେଡ୍ ବାଇ ମର୍ଚେଣ୍ଟ। ତେଣୁ ତୁମେ ଯଦି ଦେଖିବ ବହୁତ ସାରା ଯେଉଁ ଇଲେକ୍ଟ୍ରୋନିକ୍ ଦୋକାନରେ ଯାଉଥିବ, ଏଇ ଯେଉଁ ଶହୀଦନଗର ଫହିଦନଗର ଯିଏ ଜାଣିଥିବ, ସେ ଯେତେବେଳେ କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଯେତେବେଳେ ସ୍ୱାପ୍ କରିବି କହିବେ, ଯେତେବେଳେ ଦେଖିବ 2% କାଟିବୁ କହିବେ, ଓକେ। ତ ସେଇଟା ତ କ'ଣ ପାଇଁ ନା ମର୍କେଣ୍ଟକୁ ସେଇଟା ଦେବା ପାଇଁ ପଡ଼େ ସେଇ ଫିଟା, ତେଣୁ ସେମାନେ ବେସିକାଲି ମନା କରନ୍ତି, କ୍ୟାସ୍ ଦେବା ପାଇଁ କହନ୍ତି। ତ ସିମ୍ପଲି ମନେ ରଖିବ, ଏଇଟା କିଏ ପେମେଣ୍ଟ କରେ, ମର୍କେଣ୍ଟ ପେମେଣ୍ଟ କରେ। କାହାକୁ ପେମେଣ୍ଟ କରେ, ବ୍ୟାଙ୍କକୁ ପେମେଣ୍ଟ କରେ। ତାପରେ ଆଇଏଫ୍ଏସ୍ସି କୋଡ଼ ସମସ୍ତେ ଜାଣିଛ, ଆଇଏଫ୍ଏସ୍ସି କୋଡ଼ ଆମେ ତାର ବେସିକାଲି ସିଏ କ'ଣ, ଆଇଏଫ୍ଏସ୍ସି କୋଡ଼ ଡେଭଲପ୍ କରିଛି କି ଆର୍ବିଆଇ ତାକୁ ଡେଭଲପ୍ କରିଛି, ଆଉ ଏହାର କେତେଟା ଡିଜିଟ୍, 11 ଡିଜିଟ୍ ଆଲଫା ନ୍ୟୁମେରିକ କୋଡ଼, ଖାଲି ନ୍ୟୁମେରିକ କୋଡ଼ ନୁହଁ, ଆଲଫା ନ୍ୟୁମେରିକ କୋଡ଼। ସୋ ଆମେ ଯଦି କହିବା SBI N000 111 3 ସେଇ ଟାଇପ୍ର, ସୋ ସେଇ ଯେଉଁ SBI N ମାନେ SBI N ମାନେ କ'ଣ, SBI ଆଉ 111 ସେ ତାର କୋଡ଼, ବ୍ରାଞ୍ଚ କୋଡ଼, ତ ଏମିତି ହେଇକି ତାର ଲେଖା ହେଇଥିବ। ବେସିକାଲି କ'ଣ ଲେଖା ହେଇଛି ନା, ଆଇଡେଣ୍ଟିଫାଇ ଏ ବ୍ୟାଙ୍କ ବ୍ରାଞ୍ଚ ଆଉ ପାର୍ଟିସିପେଟିଂ ଇନ୍ ଏନି RBI ରେଗୁଲେଟେଡ୍ ଫଣ୍ଡ ଟ୍ରାନ୍ସଫର ସିଷ୍ଟମ। ତ 11ଟା କ୍ୟାରେକ୍ଟର ଯେଉଁ ଅଛି, ଫାର୍ଷ୍ଟ କ୍ୟାରେକ୍ଟର ରିପ୍ରେଜେଣ୍ଟ ଦ ଏଣ୍ଟିଟି, ଯେମିତି ମୁଁ କହିଲି SBI N ଫିଫ୍ଥ ପୋଜିସନ୍ ହାଜ୍ ବିନ୍ ଡିଫଲ୍ଟେଡ୍ ୱିଥ୍ 0 0, ଦେନ୍ ଫ୍ୟୁଚର ୟୁଜ୍, ଦେନ୍ ଫ୍ୟୁଚର ୟୁଜ୍, ଲାଷ୍ଟ 6 କ୍ୟାରେକ୍ଟର ଡିନୋଟ୍ ଦ ବ୍ୟାଙ୍କ ବ୍ରାଞ୍ଚ ଆଇଡେଣ୍ଟିଟି, ଏଇଟା ବ୍ରାଞ୍ଚ କୋଡ଼ଟା ତାଙ୍କର। ତାପରେ MICR କୋଡ଼, MICR କୋଡ଼ ଫୁଲ୍ ଫର୍ମ ହେଲା ମାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟରିକ ରେକଗ୍ନାଇଜେସନ୍, କ୍ୟାରେକ୍ଟରିଷ୍ଟିକ୍ସ ରେକଗ୍ନାଇଜେସନ୍, ଏଠି ଦେଇନି। ତ ଏଇଟା ଗୋଟେ 9 ଡିଜିଟ୍ କୋଡ଼, ଏଇଟା ଏବେ ୟୁଜ୍ ହେଉନି ବେଶୀ। ସେ ୟୁନିକ୍ଲି ଆଇଡେଣ୍ଟିଫାଇ ଦ ବ୍ୟାଙ୍କ ଏଣ୍ଡ ବ୍ରାଞ୍ଚ ପାର୍ଟିସିପେଟିଂ ଇନ୍ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ। ଫାର୍ଷ୍ଟ 3 ଡିଜିଟ୍ ରହିଲା କୋଡ଼, ରିପ୍ରେଜେଣ୍ଟେଡ୍ ସିଟି କୋଡ଼, ଏଗୁଡ଼ା ଏତେ ପଡ଼ିବନି, ଜଷ୍ଟ ଖାଲି MICR କୋଡ଼ ବି ସେମିତି। ଆମର କ'ଣ ନା, ୟୁନିକ୍ଲି ଆମର ଯେଉଁ ଆଇଡେଣ୍ଟିଫାଇ କରୁଛି ବ୍ୟାଙ୍କ ବ୍ରାଞ୍ଚକୁ, ବ୍ୟାଙ୍କ ଆଉ ବ୍ରାଞ୍ଚକୁ, ଆଉ କ'ଣ ପାଇଁ ଆଇଡେଣ୍ଟିଫାଇ କରୁଛି ନା, ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମରେ ପାର୍ଟିସିପେଟ୍ କରିବା ପାଇଁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସ୍ୱିଫ୍ଟ କୋଡ଼, ସ୍ୱିଫ୍ଟ କୋଡ଼ ଆମର ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନରେ ଏଇଟା ଆମେ ୟୁଜ୍ କରନ୍ତି, ବୋଥ୍ ଫିନାନ୍ସିଆଲ ଆଉ ନନ୍ ଫିନାନ୍ସିଆଲ ଇନ୍ଷ୍ଟିଚ୍ୟୁସନ୍ ମାନଙ୍କ ମଧ୍ୟରେ ଆମର ସ୍ୱିଫ୍ଟ କୋଡ଼ ଥାଏ, ସମସ୍ତଙ୍କର ସ୍ୱିଫ୍ଟ କୋଡ଼ ଥାଏ। ସୋ ଏଇ ଯେଉଁ ସ୍ୱିଫ୍ଟ କୋଡ଼କୁ କିଏ ଆପ୍ରୁଭ୍ କରିଥାଏ ନା, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ସୋ ସ୍ୱିଫ୍ଟ କୋଡ଼ ଆର୍ ୟୁଜ୍ ହ୍ୱେନ୍ ଟ୍ରାନ୍ସଫରିଂ ମନି ବିଟୱିନ୍ ବ୍ୟାଙ୍କସ୍, ପର୍ଟିକୁଲାରଲି ଫର୍ ଇଣ୍ଟରନ୍ୟାସନାଲ ୱାୟାର୍ ଟ୍ରାନ୍ସଫର୍ ଆଣ୍ଡ ଏଲ୍ସୋ ଫର୍ ଏକ୍ସଚେଞ୍ଜ ଅଫ୍ ଦ ଅଦର୍ ମେସେଜ୍ ବିଟୱିନ୍ ବ୍ୟାଙ୍କ। ସୋ ଏଇ ସ୍ୱିଫ୍ଟ କୋଡ଼ରୁ ତୁମେ ରେକଗ୍ନାଇଜ୍ କରିପାରିବ, ଯେଉଁ ନିରବ ମୋଦି ଯେଉଁ ତାର ଘୋଟାଲା କରିଥିଲା, ଆମର ଯେଉଁ ଲେଟର୍ ଅଫ୍ ଅଣ୍ଡରଟେକିଂ ଦେଇକି ଯେଉଁ କରିଥିଲା, ତାକୁ ତୁମେ ଯଦି ପଢ଼ିବ ସେଥିରେ ଜାଣିପାରିବ ସ୍ୱିଫ୍ଟ କୋଡ଼ର ଡିମେରିଟ୍ କ'ଣ ସେସବୁ ଜିନିଷ। ତାପରେ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍, କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ମାନେ ଆମେ ଯେଉଁ IMPS ଯେଉଁ ପଇସା ଯେମିତି ମନି ପଠାଉଛୁ ଡାଇରେକ୍ଟଲି, ଇନ୍ଷ୍ଟାଣ୍ଟଲି କ୍ରେଡିଟ୍ ହେଉଛି, ଏଥିରେ ବି ସେମିତି। ସପୋଜ୍ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ଗୋଟେ ବ୍ରାଞ୍ଚରେ ଅଛି, ଆମେ ଇନ୍ଷ୍ଟାଣ୍ଟଲି ଯେତେବେଳେ ପଇସା ଡିପୋଜିଟ୍ କରୁଛୁ, ଇନ୍ଷ୍ଟାଣ୍ଟଲି ଆମର ଆକାଉଣ୍ଟରେ ପଇସା ଦେଖାଇ ଦେଉଛି ନା ନାହିଁ। ତ ସେଇ ଯେଉଁ ଅନଲାଇନ୍ ରିଅଲ୍ ଟାଇମ୍, ତାର ଫୁଲ୍ ଫର୍ମ ଦେଖ, କୋର୍ର ସେଣ୍ଟ୍ରାଲାଇଜ୍ ଅନଲାଇନ୍ ରିଅଲ୍ ଟାଇମ୍ ଏକ୍ସଚେଞ୍ଜ। ସୋ ଏଇଟା ଗୋଟେ ନେଟୱାର୍କ ଯେଉଁଥିରେ ଆମେ ରିଅଲ୍ ଟାଇମ୍ ସବୁ ଜିନିଷ କରିପାରିବା। ମୁଁ ପଇସା ପଠାଇଲି, ଇନ୍ଷ୍ଟାଣ୍ଟଲି ପଇସା ଗଲା। ମୁଁ କିଛି ଗୋଟେ କାମ କଲି, ପାସ୍ବୁକ୍ଟା ପ୍ରିଣ୍ଟ, ପାସ୍ବୁକ୍ଟା ଅପଡ଼େଟ୍ କଲି, ପାସ୍ବୁକ୍ ଅପଡ଼େଟ୍ ହେଲା, ସେଥିରେ ଆଉ କିଛି ଲେଟ୍ ନାହିଁ, ଓକେ। ତ ଏଠି ଲେଖା ଆଉ ଆଉ ଏଥିରେ ତାର ମେନ୍ ଫିଚର୍ କ'ଣ ନା, ତୁମେ ଗୋଟେ ଯେଉଁ CBS ଯେଉଁ ବ୍ରାଞ୍ଚରେ ଥିବ, ଯେଉଁ ବ୍ୟାଙ୍କରେ, ସେ ଏଇ ବ୍ରାଞ୍ଚରେ ବି ସେଇ କାମ କରିହେବ, ସେଇ ବ୍ରାଞ୍ଚରେ ବି ସେଇ କାମ କରିହେବ, ଯେଉଁ ବ୍ରାଞ୍ଚକୁ ଗଲେ ବି ଅଲ୍ ଇଣ୍ଡିଆ ଲେବୁଲରେ ତୁମେ ସେଇ କାମ କରିପାରିବ। ତେଣୁ ତାକୁ ଆମେ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ କହୁଛେ। ବଟ୍ RBI ଯେଉଁ ପ୍ଲାଟଫର୍ମ ଅଛି ତାକୁ ଆମେ କ'ଣ କୁହାହେଉଛି, ଇ କୁବେର କୁହାହେଉଛି। ବଟ୍ ଆଉ ଅଲଗା ବ୍ୟାଙ୍କ ମାନଙ୍କର ପ୍ଲାଟଫର୍ମ ଗୁଡ଼ାକୁ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ବୋଲି ବି କୁହାଯାଏ। ତ ଯେଉଁମାନେ ବ୍ୟାଙ୍କରେ ଥିବ, ଫିନାକେଲ ସଫ୍ଟୱେୟାର ଯେଉଁ ଅଛି, ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କସ୍ ଇ ଅଛି, ତ ସେଇ ସଫ୍ଟୱେୟାର ଗୁଡ଼ା କ'ଣ, କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ପ୍ଲାଟଫର୍ମ। ତାପରେ KYC ନର୍ମ, KYC ନର୍ମ ଏଇଟା ଆମର ବ୍ୟାଙ୍କ ଯେତେବେଳେ ତୁମେ ଆକାଉଣ୍ଟ ଖୋଲୁଛ, ସେତେବେଳକୁ ବ୍ୟାଙ୍କ ତାର ଯେଉଁ ଡକ୍ୟୁମେଣ୍ଟ ମାଗୁଛି ତାକୁ ଆମେ KYC କହୁଛେ। ଆଉ KYC ବେସିକାଲି ଏଥିରେ ଆମର ଯେଉଁ ଗାଇଡ଼ଲାଇନ୍ ବହୁତ ଥର ଚେଞ୍ଜ ହେଉଛି, ତାର ଲିମିଟ୍ ରହୁଛି କି ତାଙ୍କର ଯେଉଁ, ସପୋଜ୍ ତୁମେ ବ୍ୟାଙ୍କରେ ତୁମେ ଗୋଟେ ଆକାଉଣ୍ଟ ନାହିଁ ତୁମର, ତୁମେ ଆକାଉଣ୍ଟ ଖୋଲିବା ପାଇଁ ଯିବ, ସେମାନେ ଯେଉଁ ଡକ୍ୟୁମେଣ୍ଟ ଯେଉଁ ଜିନିଷ ମାଗିବେ, ଗୋଟେ ଫର୍ମ ଦେବେ, KYC ଫର୍ମ ଦେବେ। ସୋ ସେଇ ଇଭେନ୍ ଏବେ ଆମର କ'ଣ ହେଉଛି ନା, ଯାହାର ଆଧାର ନମ୍ବର ଅଛି ତାର ଇ KYC ବି ଜେନେରେଟ୍ ହେଇଯାଉଛି।
ତାକୁ ଆଉ ଅଲଗା କିଛି ଦେବା ପାଇଁ ପଡ଼ୁନି। ଆଉ ଆର୍ବିଆଇ ବି ବହୁତ ସାରା ଜିନିଷ ଲିବରାଲାଇଜ୍ କରିଦେଇଛି, ତୁମେ ଖାଲି ଆଧାର କାର୍ଡ ବି ଯଦି ଅଛି ତୁମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବ, ଆଉ କିଛି ଦରକାର ନାହିଁ। ଆଗରୁ ଇଲେକ୍ଟ୍ରି ବିଲ୍ କୁ ବହୁତ ସାରା ଜିନିଷ ଦରକାର ହଉଥିଲା। ଓକେ, ତ ଆଜି ପାଇଁ ଏତିକି, ଇକୋନୋମି ଆଜି ଏତିକି ପଢ଼ିବା, ତାପରେ ନେକ୍ସଟ ଆମେ ଦେଖିବା ଏଥିରେ କିଏ କୋଉଟା ବୁଝିପାରିଲନି କୋଉ ପାର୍ଟକୁ। ସବୁ ବୁଝିଲା? ଆଜ୍ଞା, ତାହେଲେ ଗୋଟେ ଡାଉଟ ଥିଲା। ମୋତେ କୁହ, ବ୍ୟାଙ୍କ ବୋର୍ଡ ବ୍ୟୁରୋକୁ କିଏ ରେକମେଣ୍ଡ କରିଥିଲେ? ପିଜେନାଇ ପିଜେନାଇ କମିଟି, କମିଟି। ପିଜେନାଇ ଗୁରୁ ଓକେ, ସାର, ଗୋଟେ ସିଡିଏମ ପେମେଣ୍ଟ, ଗୋଟେ ସିଡିଏମ ପେମେଣ୍ଟ, ସେଟା କ'ଣ ସାର? କ'ଣ ସିଡିଏମ ପେମେଣ୍ଟ ମାନେ 25 ରୁପିସ ଚାର୍ଜେସ ନିଏ, ସେଟା ସିଏ ଡାଉଟ ଥିଲା। 20 ଏଭ୍ରି ମତଲବ ପର 1000 ରେ 25 ରୁପିସ ଚାର୍ଜେସ ହଉଥିଲା ସିଡିଏମ ପେମେଣ୍ଟ। କ୍ୟାଶ ଡିପୋଜିଟ କ୍ୟାଶ ଇନ ଯୋଉଟା, ସେଇଟା ବ୍ୟାଙ୍କ ଆକ୍ଚୁଆଲି ଯେତେବେଳେ ଷ୍ଟେଟ ବ୍ୟାଙ୍କ କ'ଣ କରେ ନା, ତମେ ଡିପୋଜିଟ କରିଦଉଛ ଯୋଉ ପଇସା, ଲାଉଡସ୍ପିକର ଦିଅ, ଲାଉଡସ୍ପିକର ଦେଇଛ, ଯେତେବେଳେ ତମେ ପଇସା ଡିପୋଜିଟ କରିଦଉଛ କୋଉଠି ଯାଉଛ, ଆମର କାର୍ଡଲେସ୍ ଡିପୋଜିଟ କରୁଛ ପଇସା, କିମ୍ବା ଏଟିଏମ୍ ରେ ପଇସା ଡିପୋଜିଟ କରୁଛ ଡିପୋଜିଟ ମେସିନ ଗୁଡ଼ାରେ, ତ ବ୍ୟାଙ୍କରେ ଯଦି ଯାଇଥାନ୍ତ, ବ୍ୟାଙ୍କରେ ଯଦି ଯାଇଥାନ୍ତ ଲାଇନ ଲାଗିକି ତମେ ଡିପୋଜିଟ କରିଥାନ୍ତ ବ୍ରାଞ୍ଚରେ ଗୋଟେ ପର୍ଟିକୁଲାର ଟାଇମ୍ରେ, ତେଣୁ ଏଥିରେ ଯେହେତୁ ଷ୍ଟେଟ ବ୍ୟାଙ୍କ ଏକ୍ସଟ୍ରା ବେନିଫିଟ ପ୍ରୋଭାଇଡ କରୁଛି, ଯଦି ତମେ ହୋମ୍ ବ୍ରାଞ୍ଚରେ କରିବ ତାହେଲେ ତମକୁ କିଛି ପଇସା ପଡ଼ିବନି, ଯଦି ଅଲଗା ବ୍ରାଞ୍ଚରେ କରିବ, ନନ୍ ହୋମ୍ ବ୍ରାଞ୍ଚ, ତାଙ୍କର ହୋମ୍ ବ୍ରାଞ୍ଚ ଅଛି ନନ୍ ହୋମ୍ ବ୍ରାଞ୍ଚ ଅଛି, ନନ୍ ହୋମ୍ ବ୍ରାଞ୍ଚରେ ପଇସା ପେମେଣ୍ଟ କରିବ ସେ ଯେଉଁ, ସେଥିପାଇଁ ତାକୁ ପଇସା ପକାଏ, ପଇସା ଚାର୍ଜ କରେ ଷ୍ଟେଟ ବ୍ୟାଙ୍କ। ସାର୍ ମୋର ଟିକେ ଡାଉଟ ଅଛି, ଆଣ୍ଟିଡେଟେଡ୍ ଆଉ ଷ୍ଟେଲ ଚେକ୍ ସାର୍ କିଛି ଡିଫରେନ୍ସ ଜାଣିପାରିଲେନି। ଓକେ, ଦେଖ ଆଣ୍ଟିଡେଟେଡ୍ ଚେକ୍ ହେଲା, ସପୋଜ ମୁଁ ଚେକ୍ ଅଛି ମୋ ପାଖରେ, ମୁଁ ତମକୁ ଦେଲି ଚେକ୍ଟା, ମୁଁ ଏଠି ଡେଟ୍ ଲେଖିଛି 24th April। ଓକେ, 24th April ଆଉ ଗୋଟେ ମୁଁ ଚେକ୍ ଦେଇଛି, ଏଠି ଲେଖା ହେଇଛି 24th June ହେଲା, ତାହେଲେ ଏଇ ଯେଉଁ 24th April ଯେଉଁ ଚେକ୍ଟା ଦେଲି ମୁଁ ତମକୁ, ତମେ କୋଉଠି ଯିବ, ବ୍ୟାଙ୍କକୁ ଯିବ ରିଅଲାଇଜ କରିବା ପାଇଁ ତମ ନାଁରେ ଦିଆହେଇଛି ଚେକ୍ଟା ନା ନାହିଁ, ତ ସେଇ ଯେତେବେଳେ ତମେ ଦେବ, ସେ ଯିଏ ଯେତେବେଳେ ଚେକ୍ଟାକୁ ତମେ ରିପ୍ରେଜେଣ୍ଟ କରିବ, ସେ ଦୋକାନ ଯେଉଁ ଆମର ଯେଉଁ କାଉଣ୍ଟରରେ ଯିଏ ବସିଥିବେ ସେ କ'ଣ କରିବେ ନା, ସିଏ ଦେଖିବେ ଚେକ୍ର ଡେଟ୍ଟାକୁ ଦେଖିବେ। ଓକେ, ତ ଏଇ କେସ୍ରେ, ଏଇ କେସ୍ରେ ଆମେ କ'ଣ ହେଉଛି ନା, ଆମର ସେ କ'ଣ କରିବ, ଆମେ ଏଥିରେ ଆମର ଆଜି କେତେ ତାରିଖ, 25 ମେ, 24 April ମୁଁ ଦେଇଥିଲି, ତାହେଲେ କେତେ ମାସ ହେଇଛି, ମାସେ ହେଇଛି, ଚେକ୍ର ଭ୍ୟାଲିଡିଟି କେତେ, 3 ମାସ, 3 ମାସ, 30 ଡେଜ୍ ନୁହଁ, 3 ମାସ। ଓକେ, ତ ଏଇଟା ସେଇ ଭ୍ୟାଲିଡିଟି ଭିତରେ ରହୁଛି, 24 April ମାନେ ମାସେ ହେଇଛି, ଆଉ 2 ମାସ ବାକି ଅଛି ନା ନାହିଁ, ତ ସିଏ କ'ଣ କରିବେ ନା, ଚେକ୍ଟାକୁ ରିସିଭ୍ କରିଦେବେ, ଆସେପ୍ଟ କରିଦେବେ। ଓକେ, ଯଦି ଏଇ ଏଇ ଚେକ୍ରେ ମୁଁ ଲେଖିଥାନ୍ତି 24 ଜାନୁଆରୀ, 24 ଜାନୁଆରୀ ଲେଖିଥାନ୍ତି, ତମେ ସେଇ ଚେକ୍ଟା ଧରିକି ଯାଇଥାନ୍ତ ବ୍ୟାଙ୍କକୁ, ତାହେଲେ ସିଏ ଆସେପ୍ଟ କରନ୍ତି ନା ରିଜେକ୍ଟ କରନ୍ତି? ରିଜେକ୍ଟ କରିଦେବ। ତ ସେଇ କେସ୍ରେ ସେଇ ଚେକ୍ଟା ହବ କ'ଣ, ଷ୍ଟେଲ ଚେକ୍। କ'ଣ ପାଇଁ ନା, ସେଇ ଚେକ୍ର ଭ୍ୟାଲିଡିଟିଟା ପଳେଇଛି, ଏତିକି ବୁଝିଲ? ଷ୍ଟେଲ ଚେକ୍ କ'ଣ, ଆଉ ଆଣ୍ଟି, ଆମର ଯେଉଁ ଆଣ୍ଟିଡେଟ୍ ଚେକ୍ କ'ଣ ବୁଝିଲ, ଫାର୍ଷ୍ଟ କେସ୍ ସାର୍, ଯେଉଁଟା କହୁଛେ ଆଣ୍ଟିଡେଟ୍ ଚେକ୍, ସେକେଣ୍ଡ କେସ୍ରେ ଯେଉଁଟା କହୁଛେ ଆମେ ଷ୍ଟଲ୍ ଚେକ୍, ଆଉ ଗୋଟେ ଯେଉଁ ପୋଷ୍ଟ ଡେଟେଡ୍ ଚେକ୍ ଯେଉଁ କହୁଛେ ଆମେ, ମୁଁ ଲେଖିଦେଇଛି କ'ଣ, ଏଇ ଚେକ୍ଟା ପୋଷ୍ଟ ଡେଟେଡ୍ ଚେକ୍, ସପୋଜ୍ ମୁଁ ଏଥିରେ ଲେଖିଛି, କେତେ ଲେଖିଛି କହିଥିଲି 24th June, ତ ଆଜି କେତେ, 25th May, ତ 25th May ଆଜି ତମେ ଯାଇକି ବ୍ୟାଙ୍କକୁ ଗଲ, ସିଏ ଯେତେବେଳେ ଚେକ୍ଟାକୁ ଦେଖିବ ଡେଟ୍ଟାକୁ, ସେ ଦେଖିବ ଯେ 25th May ଲେଖା ହେଇଛି, ତ ସିଏ ତମକୁ କ'ଣ କରିବ, ରିଟର୍ନ କରିବ ନା, ଆସେପ୍ଟ କରିବ ନା, ତମକୁ ପଠେଇଦେବ, ସେ ଆସେପ୍ଟ କରିବ, ଆସେପ୍ଟ କରିବ, ଆସେପ୍ଟ କରିବ ନାହିଁ, କ'ଣ ପାଇଁ ନା, ସେଇ ଡେଟ୍ ହେଲେ ଯାଇକି ସେଇ ଚେକ୍ଟା କାମ କରିବ, ବୁଝିପାରିଲ, ତେଣୁ ତାକୁ ଆମେ ପୋଷ୍ଟ ଡେଟେଡ୍ ଚେକ୍ କହୁଛେ। ଓକେ ସାର୍, ଅଣ୍ଡରଷ୍ଟାଣ୍ଡ।
ତାପରେ ଆମେ ଦେଖିବା ଆଜିର କ୍ୱେଶ୍ଚନ ଥିଲା ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, କେତେ ଜଣ ଲେଖିଛ? ସୁଚିସ୍ମିତା, ଶୈଳସୁତା, ଦୀପାଲି, ରଞ୍ଜିତା, କାଜଲ, ସୁନିତା। ତାହେଲେ କିଏ କହିବ ହ୍ୱାଟ ଇଜ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍? କିଏ ମୋତେ ବୁଝେଇଲ ତମ ଭିତରୁ? ଅଛ ନା ନାଇଁ ଯୋଉମାନେ ଲେଖିଛ? Yes, sir. ହ୍ୱାଟ ଇଜ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କୁହ। ସାର୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମିନ୍ସ ସେଟା ଗୋଟେ ମାନେ ଲେଟେଷ୍ଟ ଟେକ୍ନୋଲୋଜି, ମାନେ ସେ ଡିସ୍ପ୍ୟୁଟ୍ କୁ ମାନେ ସେଟେଲ୍ କରେ। ଅଲଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମାନେ ଅନଲାଇନ୍ ସେଟେଲମେଣ୍ଟ ଯୋଉ ହୁଏ ସେଇଟା। କ'ଣ କ'ଣ ହେଇଥାଇ ପାରେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ରେ? ଆଉ କ'ଣ ଲେଖିଛ ତମେ? କୋର୍ଟର କେସେସ୍ ସବୁ ଯୋଉ ପେଣ୍ଡିଂ ଅଛି ସେଟା ହେଇପାରେ, ସେଟା ସବୁ ଅଛି। ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ରେ ବହୁତ ସାରା ମେକାନିଜମ୍ ଅଛି। ୟେସ୍ ସାର୍। କ'ଣ କ'ଣ ସେ ଗୁଡ଼ା? ନେଗୋସିଏସନ୍, ମେଡିସିଏସନ୍ ଆଣ୍ଡ ଆର୍ଟ୍ରିବ୍ୟୁସନ୍। ଓକେ, ତ ତମକୁ ଯେତେବେଳେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ସର୍ଟ ନୋଟ୍ ଆସିବ, ତମକୁ ପୁରା ଡିଟେଲ୍ ଲେଖିବା ପାଇଁ ପଡ଼ିବ। 5 ମାର୍କ ମାନେ ତମକୁ ଏଟଲିଷ୍ଟ 7ଟା କି 10ଟା ପଏଣ୍ଟ ସେ ଭିତରେ ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ଲେଖିବ? ଫାର୍ଷ୍ଟ ଲେଖିବ ହ୍ୱାଟ ଇଜ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ସୋ ତାକୁ ଡିଫାଇନ୍ କରିବ। ତାପରେ ତାପରେ କ'ଣ କରିବ ନା, ଅବଜେକ୍ଟିଭ୍ ଅଫ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କ'ଣ ପାଇଁ ନା, ଆମେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଗୋଟେ ଅଛି। ଓକେ, ଦେଖ ଏଇ ଟର୍ମର ମାନେ ବୁଝିବା ପାଇଁ ଟ୍ରାଏ କର। ଗୋଟେ ହେଲା ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଦୁଇଟା ଟାଇପ୍ର, ଗୋଟେ ହେଲା କୋର୍ଟରେ ଆମେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କରୁଛେ, ଆଉ ଗୋଟେ ହେଲା ୱିଦାଉଟ୍ କୋର୍ଟରେ ଆମେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କରୁଛେ। ତ କୋର୍ଟରେ ଯେଉଁ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କରୁଛେ ସେଇଟା କ'ଣ ଫର୍ମାଲ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ବଟ୍ ଯେଉଁଟା ଅଲଟରନେଟିଭ୍ଲି କରୁଛେ ତାକୁ ଆମେ ଅଲଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କହୁଛେ। ଓକେ, ତ ଅଲଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଗୋଟେ କ'ଣ, ସେଇ ଯେଉଁ ନେଗୋସିଏସନ୍ ଯେତେ ସବୁ ପ୍ରୋସେସ୍ ଅଛି, 4ଟା ପ୍ରୋସେସ୍ ଅଛି, ସେଇଗୁଡ଼ା ହେଲା କ'ଣ ଅଲଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତ ସେଇ ଯେଉଁ ଅଲଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଗୁଡ଼ାକୁ ଯେତେବେଳେ ଅନଲାଇନ୍ କରୁଛେ ତାକୁ ଆମେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କରୁଛେ। ତ ତାପରେ ସେ ଏଇ ପାର୍ଟକୁ ଲେଖିବ ଅବଜେକ୍ଟିଭ୍ ଅଫ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତାପରେ ନେକ୍ସଟ ଲେଖିବ ହ୍ୱାଟ ଆର୍ ଦ ପ୍ରୋସେସ୍ ଅଫ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ବା ପ୍ରୋସେସ୍ ଲେଖିବ। ତାପରେ ପ୍ରୋସେସ୍ ଲେଖିସାରିଲା ପରେ ତାର ମେରିଟ୍ କ'ଣ ଲେଖିବ ଆଉ ଡିମେରିଟ୍ କ'ଣ ଲେଖିବ। ଓକେ, ତାପରେ ଏତିକି ଲେଖିକି ତମର କମ୍ପ୍ଲିଟ୍ କରିବ। ତ ବେସିକାଲି ମୁଁ କେଉଁ ପ୍ରସ୍ପେକ୍ଟିଭ୍ରେ କହିଲି, ମୁଁ ପୁରା 10 ମାର୍କର କ୍ୱେଶ୍ଚନ୍ ପ୍ରସ୍ପେକ୍ଟିଭ୍ରେ କହିଲି। ତ ତାକୁ ତମେ କମ୍ପ୍ରେସ୍ ବି କରିପାରୁଥିବା ଦରକାର। ଏଇ କ୍ୱେଶ୍ଚନ୍ ତମକୁ 5 ମାର୍କ ବି ପଡ଼ିବ, ଏଇ କ୍ୱେଶ୍ଚନ୍ 3 ମାର୍କ ବି ପଡ଼ିବ, ଏଇ କ୍ୱେଶ୍ଚନ୍ 10 ମାର୍କ ବି ପଡ଼ିବ, ନା ନାଇଁ? ତେଣୁ ସେଇ ଅନୁସାରେ ତମକୁ ଲେଖିବା ପାଇଁ ପଡ଼ିବ। ତେଣୁ ଏପ୍ରିଲ ମନ୍ଥର ମାଗାଜିନ୍ରେ ଦେଖ, ଫାର୍ଷ୍ଟ ଆର୍ଟିକିଲ୍ ଅଛି ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ସୋ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କ'ଣ ଲେଖା ହେଇଛି ଏଥିରେ ଆମେ ଦେଖିବା। ଓକେ, ସୋ ଫାର୍ଷ୍ଟ ଦେଖ ଏ ନ୍ୟୁଜ୍ରେ କ'ଣ ପାଇଁ ଅଛି ନା, ନୀତି ଆୟୋଗ ସେ ପ୍ଲାନ୍ କରିଛି ଯେ ଲଞ୍ଚ କରିବା ପାଇଁ ଫାର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ହ୍ୟାଣ୍ଡବୁକ୍ ଇନ୍ ଇଣ୍ଡିଆ। ସୋ ଏଇଥିରେ ସେଥିପାଇଁ ଆମର ଆମକୁ ଜାଣିବା ଦରକାର ଯେ ହ୍ୱାଟ ଇଜ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତ ମୁଁ ଆମେ ଯେଉଁ ଡିସ୍କସ୍ କଲେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଇଜ୍ ଦ ରିଜଲ୍ୟୁସନ୍ ଅଫ୍ ଡିସ୍ପ୍ୟୁଟ୍ ଆଉଟସାଇଡ୍ କୋର୍ଟ, ପର୍ଟିକୁଲାରଲି ଅଫ୍ ସ୍ମଲ୍ ଆଣ୍ଡ ମିଡିୟମ୍ ଭେଲ୍ୟୁ କେସେସ୍ ୟୁଜିଂ ଡିଜିଟାଲ୍ ଟେକ୍ନୋଲୋଜି ଆଣ୍ଡ ଟେକ୍ନିକ୍ସ ଅଫ୍ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ସଚ୍ ଆଜ୍ ନେଗୋସିଏସନ୍, ମେଡିଏସନ୍ ଆଣ୍ଡ ଆର୍ବିଟ୍ରେସନ୍। ତାପରେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ରିଏଲାଇଜ୍ ଦ ନୋସନ୍ ଦ୍ୟାଟ୍ କୋର୍ଟ ସୁଡ୍ ବି ଏ ସର୍ଭିସ୍ ନଟ୍ ଏ ପ୍ଲେସ୍, ସୋ ଦ ଡେଭଲପମେଣ୍ଟ ଇନ୍ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଆଣ୍ଡ ଇନକ୍ରିଜଡ୍ ଆକ୍ସେସ୍ ଟୁ ଇଣ୍ଟରନେଟ୍ ହାଜ୍ ପ୍ଲେଡ୍ ଏ କି ରୋଲ୍ ଇନ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତାପରେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପ୍ଲେଇଂ ଏ କି ରୋଲ୍ ଇନ୍ ଆଚିଭିଂ ଦ ଆଇଡିଆଲ ଏନଶ୍ରାଇଣ୍ଡ ଇନ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆକ୍ସେସ୍ ଟୁ ଜଷ୍ଟିସ୍ ଫର୍ ଅଲ୍। ତ ଏଇ ଯେଉଁ ପିକ୍ଚର ଦେଖିପାରୁଥିବ ଏଥିରେ ଯେଉଁ ବହୁତ ସାରା ପ୍ରିନ୍ସିପଲ୍ ଅଛି, ଯେଉଁ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଆମେ କେଉଁ କେଉଁ ପ୍ରିନ୍ସିପଲ୍କୁ ଆମେ ଏଥିରେ ୟୁଟିଲାଇଜ୍ କରିପାରୁଛେ। ଫାର୍ଷ୍ଟ ଜିନିଷ ହେଲା ଆସେସିବିଲିଟି ଆଣ୍ଡ ଇକ୍ୱିବିଲିଟି।
ଆମେ ଇଭେନ୍ ଏବେ ଆଗରୁ କ'ଣ ହଉଥିଲା, 3-4 ବର୍ଷ ତଳେ, ଇଭେନ୍ 3-4 ବର୍ଷ ତଳେ ଦେଖ, ଆମେ ଭିଡ଼ିଓ କଲ୍ ବି କରିପାରୁନଥିଲେ ଗାଁ ଗୁଡ଼ାକୁ। ଏବେ ଗାଁ କ'ଣ ଯେଉଁଠି ଥିଲେ ବି ଆମେ ଭିଡ଼ିଓ କଲ୍ କରିପାରୁଛେ। ତ ସେ ଯେଉଁ ଆସେସିବିଲିଟି ଆଉ ଇକ୍ୱିଟେବିଲିଟି ଆମେ ଏଥିରେ ପାଇବା। ତାପରେ ଡାଟା ଡ୍ରିଭେନ୍ ଡେଭଲପମେଣ୍ଟ, ଡାଟାକୁ ଡାଟା ରିଲେଟେଡ୍ ଆମେ ଡାଟା ଡ୍ରିଭେନ୍ ଡେଭଲପମେଣ୍ଟ, ଆମେ ଡାଟାକୁ ୟୁଜ୍ କରିକି ହିଁ ସବୁ ଜିନିଷ କରିପାରିବା। ତାପରେ ପ୍ରାଇଭେସି ସିକ୍ୟୁରିଟି ଏଣ୍ଡ ଟ୍ରଷ୍ଟ ବାଇ ଡିଜାଇନ, ରେଜିଲେନ୍ସ, ପୋର୍ଟେବିଲିଟି, ଡାଟା ଏମ୍ପାୱାରମେଣ୍ଟ, ୟୁଜର ସେଣ୍ଟ୍ରିସିଟି, ମଡୁଲାରିଟି, ସ୍କେଲେବିଲିଟି, ଇଣ୍ଟରଅପରେବିଲିଟି, ଦିଜ୍ ଆର୍ ଦ ଡିଜାଇନ୍ ପ୍ରିନ୍ସିପଲ୍ ଅଫ୍ ଓଡ଼ିଆର ପ୍ଲାଟଫର୍ମ। ତମେ ଯେତେବେଳେ 10 ମାର୍କର କ୍ୱେଶ୍ଚନ୍ ଲେଖିବ, ଏଭଳିଆ ତମେ ଜଷ୍ଟ ଖାଲି ତମେ ଗୋଟେ ସିମ୍ପୁଲ୍ ଡାଇଗ୍ରାମ୍ ବି ଯଦି କରିଦେବ, ସେ ଯେତେବେଳେ ଇଭାଲୁଏଟର୍ ଦେଖିବ ଯେ ହଁ ଇଏ ପ୍ରାୟ ସବୁ ଆଇଡ଼ିଆ ୟା ପାଖରେ ଅଛି, ଆଉ ତାକୁ ଏଇ ଯେଉଁ ଫିକ୍ଚର୍ ଦେଖିକି ସେ ଏକ୍ସଟ୍ରା 1-2 ମାର୍କ ଦେଇଦେବ ନା ନାହିଁ। ତ ଏଇ ଯେଉଁ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ନୂଆ କଥା ନୁହଁ, ବହୁତ ଆଗରୁ ଏଇଟା ଅଛି, ବଟ୍ ସେ ଯେଉଁ ଫାର୍ଷ୍ଟ ଦେଖିବା 2006ରୁ ଷ୍ଟାର୍ଟ ହେଇକି 2020 ଯାଏଁ ଆମର କ'ଣ କ'ଣ ସବୁ ଇଭାଲୁଏସନ୍ ହେଇଛି। ସୋ ଫାର୍ଷ୍ଟ ଦେଖ, ନ୍ୟାସନାଲ୍ ଇଣ୍ଟରନେଟ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ଫାର୍ଷ୍ଟ ଆମର .in ଡୋମେନ୍ ଲଞ୍ଚ କରିକି ଗୋଟେ କ'ଣ ନା ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପଲିସି ଷ୍ଟାର୍ଟ କରିଥିଲା, ଇଏ ଫାର୍ଷ୍ଟ ଷ୍ଟାର୍ଟ କରିଥିଲା। ତାପରେ 2017ରେ ମିନିଷ୍ଟ୍ରି ଅଫ୍ ଲ ଆଣ୍ଡ ଜଷ୍ଟିସ୍ ଇସ୍ୟୁ ଏ ଷ୍ଟେଟମେଣ୍ଟ ଟୁ ଅର୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଟୁ ରିଜଲ୍ଭ ଡିସ୍ପ୍ୟୁଟ୍ ଥ୍ରୁ ଅନଲାଇନ୍ ଆର୍ବିଟ୍ରେସନ୍। ତାପରେ ଏଇଟା ଇମ୍ପୋର୍ଟାଣ୍ଟ, MSME ମିନିଷ୍ଟ୍ରି ଅଫ୍ MSME ସମାଧାନ ବୋଲି ଗୋଟେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମେକାନିଜିମ୍ ଲଞ୍ଚ କରିଥିଲା, ଯେଉଁଥିରେ ସେ କ'ଣ କରୁଥିଲା ନା ଯେଉଁ ପେମେଣ୍ଟ ଡିସ୍ପ୍ୟୁଟ୍ ରହୁଥିଲା MSME ଏଣ୍ଟରପ୍ରାଇଜେସ୍ ମାନଙ୍କର, ସେଥିରେ ସେ ଇସ୍ୟୁ କରିପାରୁଥିଲା, ସଲ୍ଭ ରିଜଲ୍ଭ କରିପାରୁଥିଲା। ତାପରେ EADR ଚ୍ୟାଲେଞ୍ଜ 2019ରେ ଆସିଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ ବିବିଧ ସେ ବିଶ୍ୱାସ ସ୍କିମ୍। ତ ବିବିଧ ସେ ବିଶ୍ୱାସ ସ୍କିମ୍ ଯେଉଁ ଆମର ଟାସ୍କ ଡିସ୍ପ୍ୟୁଟ୍ ଯେଉଁ ରହୁଛି ତାକୁ କମେଇବା ପାଇଁ ୟାକୁ ଏଥିରେ ଆଣିଲା। ଦେନ୍ 2020ରେ ନୀତି ଆୟୋଗ ଗୋଟେ ଏଷ୍ଟାବ୍ଲିଶ୍ କଲା କମିଟି, ଜଷ୍ଟିସ୍ AK ସିକ୍ରି, ବ୍ରଡ୍ ବେସ୍ଡ ଦା ୟୁଜ୍ ଅଫ୍ ଓଡ଼ିଆର ଇନ୍ ଇଣ୍ଡିଆ। 2020ରେ ଛତିଶଗଡ଼ କଣ୍ଡକ୍ଟେଡ୍ ଫାର୍ଷ୍ଟ ଭର୍ଚୁଆଲ୍ ଲୋକ ଅଦାଲତ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ତ ଫାର୍ଷ୍ଟ ଭର୍ଚୁଆଲ୍ ଲୋକ ଅଦାଲତ କେଉଁ ଷ୍ଟେଟ୍ କରିଥିଲା, ଛତିଶଗଡ଼ କରିଥିଲା। ତାପରେ ଡିପାର୍ଟମେଣ୍ଟ ରିଲେଟେଡ୍ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ପର୍ସନାଲ ପବ୍ଲିକ ଗ୍ରିଭନ୍ସେସ୍ ଲ ଆଣ୍ଡ ଜଷ୍ଟିସ୍ ଇନ୍ ଦ ରିପୋର୍ଟ କଲ୍ଡ ଫର୍ ଇଣ୍ଟ୍ରୋଡକ୍ସନ୍ ଅଫ୍ ଟେକ୍ନୋଲୋଜି ଇନ୍ ଆର୍ବିଟ୍ରେସନ୍ କନ୍ସିଲିଏସନ୍ ପ୍ରୋସେସେସ୍। ତ ପର୍ଟିକୁଲାରଲି ଆମେ ଏଥିରେ କ'ଣ ଜାଣିବା ପାଇଁ ପାଇଲେ ନା, ଆମେ ଯେଉଁ ଛୋଟ ମୋଟ ଯେଉଁ ଆମର ଯେଉଁ ଯେଉଁ ଡିସ୍ପ୍ୟୁଟ୍ ରହୁଛି, ସେ ଡିସ୍ପ୍ୟୁଟ୍କୁ ଆମେ ଏଇସବୁ ମେକାନିଜିମ୍ ଥ୍ରୁରେ ଆମେ କ'ଣ କରିପାରିବା, ରିଜଲ୍ଭ କରିପାରିବା। ତ ଏଇ ଯେଉଁ ଆମର ଯେଉଁ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ତାର ଷ୍ଟାଟସ୍ ଏଥିରେ ଦେଇଛି, ଯେମିତି ଆମର ଇ କୋର୍ଟ ପ୍ରୋଟେକ୍ଟ ଚାଲିଛି, ଇ ଲୋକ ଅଦାଲତ କଣ୍ଡକ୍ଟ ହେଉଛି, ଭର୍ଚୁଆଲ୍ କୋର୍ଟ ଆସିଲାଣି, RBI ଓଡ଼ିଆର ପଲିସି ଅନ୍ ଡିଜିଟାଲ ପେମେଣ୍ଟ, ଡ୍ରାଫ୍ଟ ନ୍ୟାସନାଲ୍ ଇ କମର୍ସ ପଲିସି। ତ ଏଇସବୁ ହେଲା କ'ଣ ପ୍ରେଜେଣ୍ଟ ଷ୍ଟାଟସ୍, ଏଥିରେ ତମେ ଦେଖିପାରିବ ଯେମିତି RBIର ଗୋଟେ ଡିଜିଟାଲ ପେମେଣ୍ଟ ପଲିସିକୁ ନେଇକି ଆମର ଯେଉଁ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପଲିସି ଅନ୍ ଡିଜିଟାଲ ପେମେଣ୍ଟ, ତ ଡିଜିଟାଲ ପେମେଣ୍ଟକୁ ନେଇକି ଯେଉଁ ଆମର ଯାହା ଡିସ୍ପ୍ୟୁଟ୍ ରହୁଛି ତାକୁ ନେଇକି ଗୋଟେ କମିଟି ହେଇଥିଲା, ନନ୍ଦନ ନୀଲକେନି ଲେଡ୍ ହାଇ ଲେବୁଲ କମିଟି, RBI ତାକୁ ସେଟଅପ୍ କରିଥିଲା। ତ ସିଏ ରେକମେଣ୍ଡ କରିଥିଲେ ଯେ ସେଟିଂ ଅଫ୍ ଏ 2-tiered ODR ସିଷ୍ଟମ୍ ଟୁ ହ୍ୟାଣ୍ଡେଲ୍ କମ୍ପ୍ଲେଣ୍ଟ ଏରାଇଜିଂ ଆଉଟ୍ ଅଫ୍ ଡିଜିଟାଲ ପେମେଣ୍ଟ। ସପୋଜ୍ ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ପଇସା ପଠେଇଲି ତମକୁ, ତମେ ପଇସା ରିସିଭ୍ କରିନ, ସେଇଟା କ'ଣ ୱାନ୍ ଟାଇପ୍ ଅଫ୍ ଡିଜିଟାଲ ପେମେଣ୍ଟ, ସେଇଟା ମୁଁ କମ୍ପ୍ଲେନ୍ କରିବି। ତ କମ୍ପ୍ଲେନ୍ କଲା ପରେ ସେ କ'ଣ କରିବେ, ବ୍ୟାଙ୍କ ଆଡ଼ୁ ତାଙ୍କର ଷ୍ଟାର୍ଟ କରିବେ ମେକାନିଜିମ୍ ଷ୍ଟାର୍ଟ କରିବେ, ତାଙ୍କ ଭିତରେ ଆମର ଭିତରେ କଥା ହେବା, ସେତେବେଳକୁ ଆମେ ଡିସ୍ପ୍ୟୁଟ୍କୁ ରିଜଲ୍ଭ କରିପାରିବା। ସୋ ସେଇ ଟାଇପ୍ର ତମେ ଏକ୍ସାମ୍ପଲ୍ ନେଇପାରିବ। ତ ବେନିଫିଟ୍ କ'ଣ, କଷ୍ଟ ଇଫେକ୍ଟିଭ୍, ବହୁତ କମ୍ କଷ୍ଟରେ ଆମେ ପାଇପାରୁଛେ ଫେସିଲିଟି। ତାପରେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଇଜିରେ ଆମେ କରିପାରୁଛେ ୱିଦାଉଟ୍ ଗୋଇଂ ଟୁ କୋର୍ଟ, ଆସେସ୍ ଟୁ ଜଷ୍ଟିସ୍ ଆମର ଇନକ୍ରିଜ୍ ହେଲା, ଅନ୍କନସିୟସ୍ ବାୟାସ୍ ଆମର ଯେଉଁ ରହୁଥିଲା ତାକୁ ଆମେ ଦୂର କରିପାରିଲେ। ତାପରେ ଇମ୍ପ୍ରୁଭ୍ ଲିଗାଲ ହେଲ୍ଥ ଆଣ୍ଡ ସୋସାଇଟି, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଅଫ୍ ଦ ଲିଗାଲ ପାରାଡାଇଜ୍, ଏଇସବୁ ହେଲା ବେନିଫିଟ୍। ତାପରେ ଚ୍ୟାଲେଞ୍ଜେସ୍ ବଟ୍ କିଛି ଅଛି, ଯେମିତି ଡିଜିଟାଲ ଲିଟରେସି, ଆମେ ସିନା କହିଦେଉଛେ ବହୁତ କଥା, କିନ୍ତୁ ବହୁତ ସାରା ଲୋକ ଡିଜିଟାଲି ସେମାନେ ଲିଟରେଟ୍ ନୁହନ୍ତି। ଇଭେନ୍ ଆମର ଯେଉଁ ବାପା ମାନଙ୍କ ଜେନେରେସନ୍ ଯେଉଁ ଦେଖୁଛେ, ସେମାନେ ବହୁତ ସାରା କ'ଣ ଥାନ୍ତି, ସେମାନେ ଡିଜିଟାଲ ଲିଟରେଟ୍ ନାହାନ୍ତି, ସେମାନେ ମୋବାଇଲ ବି ଠିକ୍ସେ ଚଲେଇ ପାରୁନାହାନ୍ତି, ତ ସେମାନେ କେମିତି ଅପରେଟ୍ କରିବେ। ତେଣୁ ସେଇଟା ଗୋଟେ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜେସ୍ ରହୁଛି ଡିଜିଟାଲ ଲିଟରେସି, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ ବେଶୀ,
ତାପରେ ଡିଜିଟାଲ ଡିଭାଇଡ୍, ଜେଣ୍ଡର ଡିଭାଇଡ୍ ଇନ୍ ଆକ୍ସେସ୍ ଟୁ ଟେକ୍ନୋଲୋଜି। ସପୋଜ ବାପା କରିପାରୁଥିବେ ବଟ୍ ମା କରିପାରୁନଥିବେ, କ'ଣ ପାଇଁ ନା ସେ ହାଉସ୍ ୱାଇଫ୍ ଥିବେ, ସେଇ ଟାଇପ୍ର। ସୋ ଜେଣ୍ଡର ଡିଭାଇଡ୍ ବି ଆମର ହେଉଛି। ତାପରେ ବିହେଭିଅରାଲ ଚ୍ୟାଲେଞ୍ଜ, ବିହେଭିଅରାଲ ଚ୍ୟାଲେଞ୍ଜ ମାନେ ଆମ ପାଖରେ ଆୱାରନେସ୍ ନାହିଁ, ଏମିତି ଗୋଟେ ସିଷ୍ଟମ୍ ଅଛି ବୋଲି ଆମେ ଜାଣିନାହାନ୍ତି। ରୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏଣ୍ଡ ପିଏସ୍ୟୁ, ସୋ ଏ ଯେଉଁ ଏକର୍ଡିଂ ଟୁ ମିନିଷ୍ଟ୍ରି ଅଫ୍ ଲ ଆଣ୍ଡ ଜଷ୍ଟିସ୍, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆର୍ ଏ ପାର୍ଟି ଟୁ ଏରାଉଣ୍ଡ 46% କୋର୍ଟ କେସେସ୍। ତ ଆମେ ଯେଉଁ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କଥା କହୁଛେ, ସେଥିରେ ତ ମେନ୍ ଡିଫଲ୍ଟର କିଏ? ଗଭର୍ଣ୍ଣମେଣ୍ଟ। ଓକେ, ତ ଗଭର୍ଣ୍ଣମେଣ୍ଟ ଯଦି ମେନ୍ ଡିଫଲ୍ଟର, ସିଏ କେମିତି ରିଫର୍ମ ଆଣିବ ଏଥିରେ? ତ ସେଇ ସବୁ ଜିନିଷ ଏଥିରେ ଅଛି, ବିହେଭିଅରାଲ ଚ୍ୟାଲେଞ୍ଜ। ତାପରେ ଅପରେସନାଲ ଚ୍ୟାଲେଞ୍ଜ, ପ୍ରାଇଭେସି ଆଉ କନଫିଡେନ୍ସିଆଲିଟି କନ୍ସର୍ନ। କ'ଣ ପାଇଁ ନା ଆମେ ଯେତେବେଳେ ଜିନିଷ ଗୁଡ଼ା କହୁଛେ, ଆମ କଥା ବି କିଏ ରେକର୍ଡିଂ କରିପାରେ ନା ନାହିଁ, ତ ସେଇଟା ହେଲା ପ୍ରାଇଭେସିର ଇସ୍ୟୁ ରହୁଛି, ଆମର କନଫିଡେନ୍ସିଆଲିଟି ଆମର ରହୁନି। ତାପରେ ଆର୍କାଇକ୍ ଲିଗାଲ ପ୍ରୋସେସ, ଏଥିରେ ଆମର କ'ଣ ହେଉଛି ନା ଆମର ଯେଉଁ ବେସିକାଲି ଲିଗାଲ ପ୍ରୋସେସ ଯେଉଁ ଅଛି, ଦ ଆର୍କାଇକ୍ ପ୍ରୋସେସ ଡଜ୍ ନଟ୍ ୱାର୍କ ୱେଲ୍ ୱିଥ୍ ଦ ଏଣ୍ଡ ଟୁ ଏଣ୍ଡ ଅନଲାଇନ୍ ପ୍ରୋସେସ ଅଫ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଆଣ୍ଡ କ୍ରିଏଟ୍ ବ୍ୟାରିୟର ଫର ଓଡ଼ିଆ। ଫର୍ଦର ଇନ୍ ଇଣ୍ଡିଆ ଦେର୍ ଇଜ୍ ନଟ୍ ପ୍ରୋଭିଜନ୍ ଫର ଅନଲାଇନ୍ ନୋଟରାଇଜେସନ୍ ଅଫ୍ ଡକ୍ୟୁମେଣ୍ଟ ଆଜ୍ ପର୍ ନୋଟାରୀ ରୁଲ୍ 1956। ନୋଟରାଇଜେସନ୍ ଅଫ୍ ଡକ୍ୟୁମେଣ୍ଟ କ୍ୟାନ୍ ଓନ୍ଲି ବି ଡନ୍ ଇନ୍ ପର୍ସନ୍। ଓକେ, ତ ଏଇ ଏଇ ଯେଉଁ ପ୍ରିନ୍ସିପଲ ଏଥିରେ ଦେଇଛି ଆମେ, ଏଜୁକେସନ୍ ଟେକ୍ନୋଲୋଜି ହାଭିଂ ଏ ଓପନ୍ ପ୍ରିନ୍ସିପଲ୍ ଟୁ ଗାଇଡ୍ ଡେଭଲପମେଣ୍ଟ ଇନ୍ ଓଡ଼ିଆ, ଏଇଟା ଏକ୍ସଟ୍ରା ଇନ୍ଫର୍ମେସନ୍। ତାପରେ ୱେ ଫରୱାର୍ଡ ତମେ ଦେଇପାରିବ, ଫିଜିକାଲ ଆକ୍ସେସ୍ ଟୁ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଟେକ୍ନୋଲୋଜି ଇନକ୍ରିଜ୍ କରିବା ପାଇଁ ପଡ଼ିବ। ତାପରେ ଡିଜିଟାଲ ଲିଟ୍ରେସିକୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ, କାପାସିଟି ବିଲ୍ଡିଂ କରିବା ପାଇଁ ପଡ଼ିବ, ଆଉ ଆଡପ୍ଟ ଏ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଫର ଗଭର୍ଣ୍ଣମେଣ୍ଟ ଲିଟିଗେସନ୍। ତ ଗଭର୍ଣ୍ଣମେଣ୍ଟର ଯେଉଁ ଲିଟିଗେସନ୍ ରହୁଛି ସେଥିପାଇଁ ଗୋଟେ ପର୍ଟିକୁଲାରଲି ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ହଉ ଅନଲାଇନ୍ରେ। ତାପରେ ରେଗୁଲେସନ୍ ଅଫ୍ ରେଗୁଲେଟ୍ କରିବା ପାଇଁ ଗୋଟେ ଗୋଟେ ବଡି ଆସୁ କି ସେଇ ଟାଇପ୍ର ଗୋଟେ ମେକାନିଜିମ୍ ଆସୁ, ଯେମିତି ଆମର ଯେଉଁ ଅନଲାଇନ୍ ଡିସ୍ପ୍ୟୁଟ୍ ରେଗୁଲେସନ୍ ଯେଉଁ କେସେସ୍ ହେଉଛି ସେ କେସ୍କୁ ରେଗୁଲେଟ୍ କରିପାରିବ। ଓକେ, ସୋ ଦିଜ୍ ଆର୍ ଦା ଦିସ୍ ଇଜ୍ ଅଲ୍ ଆବାଉଟ୍ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତ ଏବେ ମୋତେ ଲାଗୁଛି ତମେ ଯେତେବେଳେ ଯେଉଁମାନେ କ୍ଲାସ୍ ଶୁଣିଲ, ଏବେ ଯେଉଁମାନେ ଲେଖିନ ତମେ ଆଉ ଥରେ ଲେଖିପାରିବ। ଓକେ, ତ ଯେଉଁ ଜିନିଷ ଗୁଡ଼ା ଆମେ ଡିସ୍କସ୍ କଲେ ତାକୁ ଆନାଲାଇଜ୍ କରିକି ତମେ ଖାତାରେ ଲେଖିପାରିବ। ତାପରେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଟିକେ ଚଳିବ, ବଟ୍ ସେକେଣ୍ଡ ଥାର୍ଡ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଇକୋନୋମି ପାର୍ଟରେ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ସ୍ୱାମିତ୍ୱ ସ୍କିମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ କିଏ ଜାଣିଛ, କିଏ କହିପାରିବ? ସାର୍ ପକ୍କା ହାଉସ୍ ପ୍ରୋଭାଇଡ୍ କରିବେ ଅର୍ବାନ ଏରିଆରେ 2020 ଭିତରେ, ରୁରାଲ ଏରିଆରେ, ସରି ରୁରାଲ ଏରିଆ। ଗ୍ରାମୀଣ ଏରିଆ ପଚାରିଛ, ଅର୍ବାନ ଏରିଆ ପାଇଁ ବି ଅଛି, ରୁରାଲ ଏରିଆର 2.95 କ୍ରୋର ହାଉସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଉଟା ସେଟା ହେଲା ରୁରାଲ ଡେଭଲପମେଣ୍ଟ ଇଏରେ ଆସୁଛି, ତାରଟା ଯୋଉଟା ଅର୍ବାନଟା ସେଟା ଅର୍ବାନ ଡେଭଲପମେଣ୍ଟ ରେ ଆସୁଛି। ରୁରାଲ ଡେଭଲପମେଣ୍ଟ ପାଇଁ ଅଲଗା କ୍ରାଇଟେରିଆ, ଫୁଲ ନେମ୍ ଲେଖିବାକୁ ପଡିବ କି? ଫୁଲ ନେମ୍ ଏଟା ତ ଦେଇଛି ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତ ଦେଇଛି ବା। ତମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲେଖିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସର୍ଟ ନୋଟ୍ ଆସୁଛି କି ସେଇ ଟାଇପ୍ର ତମର କ୍ୱେଶ୍ଚନ୍ ଆସିଛି, 10 ମାର୍କିଆ କ୍ୱେଶ୍ଚନ୍ ବି ଆସିଛି, ତମେ କ'ଣ କରିବ? ଫାର୍ଷ୍ଟ ଜିନିଷ ଦେଖିବ ଯେ ଏଇ ଯେଉଁ ସ୍କିମ୍ଟା କେଉଁ ଟାଇପ୍ର ସ୍କିମ୍। ଓକେ, ତ ସେଣ୍ଟ୍ରାଲ ସେକ୍ଟର, ସେଣ୍ଟ୍ରାଲ ସେକ୍ଟର ନା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ନା ଆଉ କେଉଁ ଟାଇପ୍ର ସ୍କିମ୍, ଯଦି ତମେ ଜାଣିନ ତାହେଲେ ଠିକ୍ ଅଛି, ତାକୁ ଲେଖିବା ଦରକାର ନାହିଁ। ଫାର୍ଷ୍ଟ ଲେଖିବ ଯେ ଇଟ୍ ଇଜ୍ ଏ ଗଭର୍ଣ୍ଣମେଣ୍ଟ, ଇଟ୍ ଇଜ୍ ଏ ସ୍କିମ୍ ହ୍ୱିଚ୍ ଇଜ୍ ଲଞ୍ଚଡ୍ ବାଇ ଡ୍ୟାସ୍ ମିନିଷ୍ଟ୍ରି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ନା, ୟାର ଓକେ ଏବେ ଶୁଭା ହଉଛି ତ? ୟେସ୍। କିଏ ବେଳେ ବେଳେ ଯାଇକି କ'ଣ ଗୋଟେ କରିଦଉଛି। ଓକେ, ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତମେ ଯେତେବେଳେ ଲେଖିବ, ଫାର୍ଷ୍ଟ ଜିନିଷ ହେଲା ତମେ ଦେଖିବ ହ୍ୱାଟ ଇଜ୍ ହ୍ୱାଟ ହ୍ୱାଟ ଆର୍ ଦ ହ୍ୱାଟ ଟାଇପ୍ ଅଫ୍ ସ୍କିମ୍ ଦ୍ୟାଟ୍ ଇଜ୍। ଓକେ,
ସୋ ତାପରେ ତମେ ଦେଖିବ ଯେ କୋଉ ମିନିଷ୍ଟ୍ରି ତାକୁ ଲଞ୍ଚ କରୁଛି, ତମ ମାଇଣ୍ଡଟା ସେତିକି ସେ ପାଖକୁ ଯିବ। ତାପରେ ତାର ଅବଜେକ୍ଟିଭ ଦେଖିବ। ତମେ ଯେତେବେଳେ ମୁଁ ଯେଉଁ କ୍ୱେଶ୍ଚନ୍ ପଚାରୁଛି ତମକୁ, ତମେ ଡାଇରେକ୍ଟ କ'ଣ କହିଲ ମୋତେ, ତାର ଜଷ୍ଟ ଅବଜେକ୍ଟିଭଟାକୁ କହିଦେଲ, ଗୋଟେ ତାର ଫିଚର୍ଟାକୁ କହିଦେଲ। ଓକେ, କିନ୍ତୁ ତାର ଅବଜେକ୍ଟିଭ ଲେଖିବ ଫାର୍ଷ୍ଟ, ଲେଖିବ କୋଉ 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 କିଏ କୋଉ ମିନିଷ୍ଟ୍ରି ଲଞ୍ଚ କରିଛି। ତାପରେ ଲେଖିବ ଯେ ତାର ଅବଜେକ୍ଟିଭ କ'ଣ, ତାପରେ ତାର କମ୍ପୋନେଣ୍ଟ କ'ଣ ବା ଫିଚର କ'ଣ, ଫିଚର ଭିତରେ ତମେ କମ୍ପୋନେଣ୍ଟ ଲେଖିପାରିବ। ତାପରେ ତମେ ଯଦି ଯଦି ବଡ଼ ବଡ଼ ଯଦି 10 ମାର୍କର କ୍ୱେଶ୍ଚିନ୍ ଅଛି, ତାହେଲେ ତାର ସକ୍ସେସ, ତାର ଯେଉଁ ଇମ୍ପ୍ଲିମେଣ୍ଟ ହେଲାଣି ସ୍କିମ୍ଟା ବହୁତ ଦିନ ହେଇଗଲାଣି ନା ନାଇଁ ଏଇଟା, ତ ତାର ଯେଉଁ ଷ୍ଟାଟସ୍ ଥିବ ସେ ଷ୍ଟାଟସ୍ କ'ଣ ଲେଖିବ, ତାପରେ ତାର ଇଭାଲୁଏସନ୍ ତମେ କରିବ, ତ ଏଇସବୁ ଜିନିଷ ତମେ ଲେଖିବ। ତେଣୁ ଫାର୍ଷ୍ଟ ତମେ ଯେତେବେଳେ କହିବ, ତମକୁ ଜଣେ କିଏ ପଚାରିଲା କିମ୍ବା ତମେ ଆନ୍ସର୍ ଲେଖୁଛ, ତମେ ସିମ୍ପଲି ଲେଖିବ ଯେ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡର ଅଛି, ଆଉ ତାର ଅବଜେକ୍ଟିଭ ଆଗ କହିବ, ତାପରେ ତାର କମ୍ପୋନେଣ୍ଟ କହିବ, ତାପରେ ଷ୍ଟାଟସ୍ କହିବ। ଓକେ, ସୋ ଏଥିରେ ଆମେ ଦେଖିବା କ'ଣ ଦେଇଛି। ତ ଫାର୍ଷ୍ଟ ଏଇଠି ଦେଖ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। ଓକେ, ତ ନ୍ୟୁଜ୍ରେ କ'ଣ ପାଇଁ ଅଛି ନା, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ହାଜ୍ ରିସେଣ୍ଟଲି ଇନଫର୍ମ ଦ୍ୟାଟ୍ 92% ଅଫ୍ ଦ ଟାର୍ଗେଟ୍ ହାଜ୍ ବିନ୍ ଆଚିଭ୍ଡ ଇନ୍ ଦ ଫାର୍ଷ୍ଟ ଫେଜ୍ ଅଫ୍ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ସିମ୍ପଲି ତମେ ଜାଣିଲ କ'ଣ ନା, ଇଟ୍ ଇଜ୍ ଦ ପାର୍ଟ ଅଫ୍ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଏହାକୁ ଲଞ୍ଚ କରିଛି। ତ ଏଥିରେ ତାର ଷ୍ଟାଟସ୍ଟାକୁ ଦେଇଦେଇଛି, ତ ତାର ଟାର୍ଗେଟ୍ ଯେତିକି ଥିଲା, ଟାର୍ଗେଟ୍ କେତେ ଥିଲା ଆଉ ଟାର୍ଗେଟ୍ କେତେ ଅଛି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ତାକୁ ଜଷ୍ଟ ଦେଖିପାରିବ ଯେହେତୁ ନ୍ୟୁଜ୍ରେ ଅଛି, ତାକୁ ତମେ ଦେଖିବ। ବଟ୍ କ୍ୱେଶ୍ଚନ୍ରେ ତମେ ଯେତେବେଳେ ସର୍ଟ ନୋଟ୍ ପଡ଼ିଥିବ, ଡାଇରେକ୍ଟଲି ଲେଖିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାଜ୍ ଲଞ୍ଚ ଇନ୍ 2016 ବାଇ ରିଷ୍ଟ୍ରକ୍ଚରିଂ ଇନ୍ଦିରା ଆବାସ ଯୋଜନା ହୁଇଚ୍ ଇଜ୍ ଲଞ୍ଚ ବାଇ, ଯେଉଁ ଫାର୍ଷ୍ଟ ଲେଖିବ ଲଞ୍ଚ ବାଇ, ତାପରେ ଏଇଟାକୁ ଲେଖିପାରିବ ଇଟ୍ ଇଜ୍ ଲଞ୍ଚ ବାଇ, ଲଞ୍ଚ ଇନ୍ 2016 ବାଇ ରିଷ୍ଟ୍ରକ୍ଚରିଂ ଇନ୍ଦିରା ଆବାସ ଯୋଜନା। ତାପରେ ଇଟ୍ ୱାଜ୍ ଲଞ୍ଚ ଯେଉଁ ଇନ୍ଦିରା ଆବାସ ଯୋଜନା, ଏହାକୁ ଲେଖିବା ଦରକାର ନାହିଁ, ବଟ୍ ଇଟ୍ ଜଷ୍ଟ ଖାଲି ବୁଝେଇବା ପାଇଁ ସେ ଲେଖିଛି ଯେ ଇନ୍ଦିରା ଆବାସ ଯୋଜନା 1985-86ରେ ଲଞ୍ଚ ହେଇଥିଲା, ଏଇଟା କାହାର ଗୋଟେ ସବ୍ ସ୍କିମ୍ ଥିଲା, ରୁରାଲ ଲ୍ୟାଣ୍ଡଲେସ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି। ତ ଇଟ୍ ୱାଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ସ୍କିମ୍ ଫ୍ରମ୍ 1996। ତାପରେ ଦେଖିବ ଅବଜେକ୍ଟିଭ, ଅବଜେକ୍ଟିଭ କ'ଣ ନା, ସ୍କିମ୍ ଏମ୍ ଟୁ ପ୍ରୋଭାଇଡିଂ ଏ ପକ୍କା ହାଉସ୍ ୱିଥ୍ ବେସିକ୍ ଆମେନିଟିଜ୍ ଟୁ ଅଲ୍ ହୋମ୍ଲେସ୍ ଆଣ୍ଡ ଦୋଜ୍ ହାଉସ୍ ହୋଲ୍ଡ ହାଭିଂ ଲିଭିଂ ଇନ୍ କଚା ଆଣ୍ଡ ଡିସିପିକେଟେଡ୍ ହାଉସ୍ ବାଇ 2022। ଓକେ, ତମେ ଯେତେବେଳେ ଅବଜେକ୍ଟିଭ ଲେଖିବ, ସେ କ'ଣ କହିଲା, ଖାଲି ପକ୍କା ଘର କହିଦେଲା, ତ ତମକୁ ସେଣ୍ଟେନ୍ସ ଫୁଲ୍ କରିବା ପାଇଁ ପଡ଼ିବ, ସବୁ ତାର ଅବଜେକ୍ଟିଭକୁ ମେନ୍ସନ୍ କରିବା ପାଇଁ ପଡ଼ିବ। ପକ୍କା ହାଉସ୍ ୱିଥ୍ ବେସିକ୍ ଆମେନିଟି, ବେସିକ୍ ଆମେନିଟି ମାନେ ୱାଟର୍ କନେକ୍ସନ୍ ଥିବ, ତ ସେଗୁଡ଼ା ବେସିକ୍ ଆମେନିଟି, ଆମର ବାଥରୁମ୍ ଥିବ ସେଇ ଟାଇପ୍ର। ତ ଆଉ ଟୁ ଅଲ୍ ହୋମ୍ଲେସ୍ ଆଣ୍ଡ ଦୋଜ୍ ହାଉସ୍ ହୋଲ୍ଡ ଲିଭିଂ ଇନ୍ କଚା ଆଣ୍ଡ ଡିସିପିକେଟେଡ୍ ହାଉସ୍ ବାଇ 2022। ତାପରେ ଏଲିଜିବିଲିଟି, ଏଲିଜିବିଲିଟି ଦେଇଛି, ତ ଏଲିଜିବିଲିଟି ବି ତମେ ଲେଖିପାରିବ। ତା ଏଲିଜିବିଲିଟି କିଏ ନା, ଆମର ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ଅଣ୍ଡରରେ ଯେଉଁ ଆମର ଯେଉଁ ଅଛି କ୍ରାଇଟେରିଆ, ଏକ୍ସକ୍ଲୁଜନ୍ କ୍ରାଇଟେରିଆ, ସେଇ ଅଣ୍ଡରରେ ତାକୁ ଲେଖିବ। ଆଉ ୟାକୁ ଭେରିଫାଇ କିଏ କରିବ, ଗ୍ରାମସଭା ଭେରିଫାଇ କରିବ, ତେଣୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ କ୍ରାଇଟେରିଆ ଫର୍ ଅଟୋମେଟିକ୍ ଇନକ୍ଲୁଜନ୍, ଗୋଟେ ହେଲା ଅଟୋମେଟିକ୍ ଇନକ୍ଲୁଜନ୍, ଆଉ ଗୋଟେ ହେଲା ଅଟୋମେଟିକ୍ ଏକ୍ସକ୍ଲୁଜନ୍। ତ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ରେ ସେ କ'ଣ କରିବ ନା, ଏକ୍ସକ୍ଲୁଡ଼ କରିଦେବ, ବଟ୍ ଅଟୋମେଟିକ୍ ଇନକ୍ଲୁଜ୍ କେମିତି ହେବ ନା, ଯଦି ତମେ ମାନୁଆଲ୍ ସ୍କାଭେଞ୍ଜର ହେଇଥିବ, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ହେଇଥିବ, ବା ଲିଗାଲି ରିଲିଜ୍ ୱାଣ୍ଟେଡ୍ ଲେବର୍ ହେଇଥିବ, ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର୍ ହେଇଥିବ, ଡେଷ୍ଟିଟ୍ୟୁଟ୍ ଅର୍ ଲିଭିଂ ଅନ୍ ଆର୍ମ ହେଇଥିବ, ଏଇଟା ହେଲା ଅଟୋମେଟିକାଲି ଇନକ୍ଲୁଡ୍ ହେଇଯିବ ତୁମେ, ଆଉ ଆଉ କିଛି କରିବା ପାଇଁ ପଡ଼ିବନି ତୁମେ। ଓକେ, ତାପରେ ତାର ୟୁନିଟ୍ ସାଇଜ୍ 25 ସ୍କୋୟାର୍ ମିଟର ଦେଇଛି, ତାପରେ ହାଇଜେନିକ କୁକିଂ ବି ସେଥିରେ ଇନକ୍ଲୁଡ୍ ଥିବ, କେତେ ଆସିଷ୍ଟାନ୍ସ ଥିବ, 1.2 ଲାକ୍ ଫର୍ ପ୍ଲେନ୍ ଆଉ 1.3 ଲାକ୍ ଫର୍ ହିଲି ଏରିଆ, ସେୟାରିଂ ପାଟର୍ନ ଗଭର୍ଣ୍ଣମେଣ୍ଟର, ସେୟାରିଂ ପାଟର୍ନ ମାନେ ଯଦି ସେୟାରିଂ ପାଟର୍ନ ଥିବ, ତାହେଲେ ସିମ୍ପଲି ତମେ କ'ଣ କରିପାରିବ, ତମେ ଡାଇରେକ୍ଟଲି କହିପାରିବ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, କ'ଣ ପାଇଁ ନା ଷ୍ଟେଟ୍କୁ 40% ପଇସା ଦେବା ପାଇଁ ପଡ଼ୁଛି, ବଟ୍ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଷ୍ଟେଟ୍ମାନଙ୍କୁ 10% ପଇସା ଦେବା ପାଇଁ ପଡ଼ୁଛି, ଆଉ ୟୁନିଅନ୍ ଟେରିଟରୀ ତ 100% ସ୍ପେଣ୍ଡିଂ କରିବ ଅଟୋମେଟିକାଲି, ସେଇଟା ଆଉ କେହି ବୁଝିବେନି ତାକୁ।
अदर फीचर इफ अदर फीचर गुडा को लेखिबो आवास सॉफ्ट गोटे देख आवास सॉफ्ट गोटे है वर्क फ्लो एंड ट्रांजेक्शन बेस्ड सर्विस डेलीवरी मेकानिज्म टू फैसिलिटेटेड ई गवर्नेंस ऑफ पीएमएवाई जी एगुड़ा कौन से मैंने जस्ट खाली मॉनिटरिंग करेंगे ये सब जिन एविडेंस बेस्ड मॉनिटरिंग तापरे कन्वर्जेंस विथ अदर प्रोग्राम ये जो एमजी नरेगा रे हमरो कौन होची गारंटीज जो पैसा गारंटेड वर्क डेज 100 डेज एम्प्लॉयमेंट 100 डेज एम्प्लॉयमेंट तो सही जत बेले से माने से घर गुडा करिवे सही जो सही घर गुडा रो जो कंस्ट्रक्शन पार्ट गुडा भी हमर एमजी नरेगा रे भी जीवो तापर क्वालिटी हाउस कंस्ट्रक्शन रूरल मोशन ट्रेनिंग हाउस डिजाइनिंग टाइपोलॉजी ये सब दिया जीवो सेंसिटाइजिंग ऑफ बेनिफिशियरी आवास दिवस इज कंडक्टेड एवरी ब्लॉक ग्रुप ऑफ पंचायत फॉर सेंसिटाइजेशन ऑफ द बेनिफिशियरीज तापर गोल प्रोजेक्ट एटा गोटे एक्स्ट्रा जिनस अछि तो गोल प्रोजेक्ट देखो मिनिस्ट्री ऑफ रूरल डेवलपमेंट विथ यूएनडीपी थ्रो गोल प्रोजेक्ट हेल्प टू प्रमोट अफोर्डेबल हाउसिंग फॉर रूरल पुअर तो एटा गोटे प्रोजेक्ट जो थे से प्रमोट करुछथि अफोर्डेबल हाउसिंग पे तो एथरे द फर्स्ट कंपोनेंट ऑफ दिस हैज बीन प्रोवाइडेड बेनिफिशियरी हाउसहोल्ड विथ ए वाइडर रेंज ऑफ चॉइस इन टर्म्स ऑफ हाउसिंग डिजाइन मटेरियल कंस्ट्रक्शन टेक्नोलॉजी दिस चॉइसेस आर टेलर्ड टू लोकल कंडीशन एटा एते दरकार नहीं खाली सिंपली मन रखिबो गोल्स प्रोजेक्ट से माने बेसिकली रूरल पुअर मानक गोटे चॉइस प्रोवाइड करुछंती गोल प्रोजेक्ट थ्रू रे यूएनडीपी आउ एमओआरडी तापर कोविड 19 टाइम रे कोन कोन सब इच्छी अछि देखो लेस देन 6% हाउस सैंक्शन अंडर द स्कीम हैज रीच्ड कंप्लीशन विथ कोविड 19 स्टॉलिंग प्रोसेस तो मिनिस्ट्री टारगेट थिला 63 हाउसेस इन 2021 ओनली 34 लाख्स वेयर एक्चुअली सैंक्शन तो 63 लाख एबे सैंक्शन हेई नाही तो ओनली 1.9 लाख ऑफ दोज हैज रीच्ड कंप्लीशन फॉर द एंड ऑफ जनवरी तो एटा हमें पूरा कहि परिवनी जे पूरा सक्सेसफुल हेची कोन पे नै जो कोविड पे हमरो एटा बहुत सारा जिंस कमी हेची काम तापरे नेक्स्ट ला स्वामित्व स्कीम स्वामित्व स्कीम बिषय के को से जो स्ट्रीट वेंडर को अनु को जो 10000 टका दिया होतला सेईटा की ना आउ कोनटा ना सेमती तो तमे इंटरव्यू ना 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 नाही सर नाही सर जो घर हाउसिंग पे कार्ड जो लैंडलेस लोक मानन को बदे डिजिटल वे रे हेलीकॉप्टर एंड सर्विस रे डायरेक्ट कार्ड दिया हबो बदे घर बट घर पट्टा हेलीकॉप्टर सर्विस डिजिटल ओ नाही सर सॉरी डिजिटली घर पट्टा दिया हबो जे लैंड को सर्वे करा जीवो ताले से स्ट्रीट वेंडर मान को स्कीम टा कोनो के कोइ परबो प्राइम मिनिस्टर ऑफ इंडिया लॉन्च डिस्ट्रीब्यूशन ऑफ ई प्रॉपर्टी कार्ड अंडर स्वामित्व स्कीम ऑन नेशनल पंचायतीराज डे नेशनल पंचायतीराज डे के अप्रैल 24 अप्रैल सो स्वामित्व स्कीम से दे जी इट इज अ सेंट्रल सेक्टर स्कीम ता माने कोन के कहि परबो 100% स्पोंसर्ड बाय सेंटर ओनली सेंटर स्पोंसर करबो आउ यार सर इट डब्ल्यू ना बी सर स्वामित्व डब्ल्यू बट तर फुल फॉर्म तो सर्वे ऑफ विलेजेस एंड मैपिंग विद इंप्रोवाइज्ड टेक्नोलॉजी सेमती किसी रूल नहीं जे से तार येडा सेमती रहियो बोली एई जो स्वामित्वडा ताकु भलो से प्रोनाउंसिएशन करिया पे एडा दिया हिछ तार तार पट्टा अलग भी थाई पारे ओके सेटा सेमती किसी रूल नहीं जे एडा सेमती थिबो माने स्ट्रिक्ट ना सर व्हाट मींस किछि रे वी अछि एंड किछि रे डब्ल्यू अछि ସେଇଟା କିଛି ମ୍ୟାଟର କରେନି ବା ସେଇଟା କିଛି ମ୍ୟାଟର କରେନି ହେଲା ବଟ୍ ତାର ଫୁଲ୍ ଫର୍ମ ଯେଉଁ ଅଛି ସେ ଫୁଲ୍ ଫର୍ମଟା ତୁମେ ଜାଣିଥିବା ଦରକାର ଏଠି ମେ ବି ଏସ୍ ଏସ୍ ଡବ୍ଲ୍ୟୁ ବା ଏସ୍ ବି ହେଇଥାଇପାରେ କିନ୍ତୁ ତୁମେ ଫୁଲ୍ ଫର୍ମଟା ଠିକ୍ ସେ କହିପାରୁଥିବା ଦରକାର ଓକେ ସାର୍ ଆଉ ଏଇଟା ଓସିଏସ୍ ପ୍ରିଲିମ୍ରେ ପଡ଼ିବ କିମ୍ବା ବ୍ୟାଙ୍କ ଏକ୍ଜାମ୍ରେ ପଡ଼ିବ ତେଣୁ ବଟ୍ ଅଲଗା ଏକ୍ଜାମ୍ରେ ପଡ଼ିବନି କିନ୍ତୁ ସେ ଯେଉଁ ସ୍ୱାମିତ୍ୱ ସ୍କିମ୍ ତାର ଫୁଲ୍ ଫର୍ମ କ'ଣ କିଏ କହିପାରିବ सर्वे ऑफ विलेजेस एंड मैपिंग विथ इंप्रोवाइज्ड टेक्नोलॉजी इन विलेज एरिया
ओके okay. तो सेटा जो ऑप्शन थ्रो ऑप्शन थ्रो रही तमे ताकू ठीक करी परिवो सो देखो एडा गले सेंट्रल सेक्टर स्कीम यारो काम कोन ना प्रॉपर्टी जो अछि से हमरो प्रॉपर्टी को इंटीग्रेट करके वैलिडेट करिवो सो रूरल इंडिया मानकर जो प्रॉब्लम अछि हमरो प्रॉपर्टी माने ठीक से हमरो कैलकुलेट न करके जो प्रॉब्लम फेस करथिले सेटा को हमरो इथरे कम कम ओवर करछि जोटा कि हमरो प्रॉब्लम बहुतला तो इथरे कोन होछि ना ड्रोन टेक्नोलॉजी थ्रो रे ड्रोन सर्वेइंग टेक्नोलॉजी थ्रो रे से डिमार्केट करिवो इनहैबिटेंट लैंड इन रूरल एरिया तो इट एम टू अपडेट द रिकॉर्ड ऑफ राइट्स इन द रेवेन्यू और प्रॉपर्टी रजिस्टर एंड इशू प्रॉपर्टी कार्ड्स टू प्रॉपर्टी ओनर्स इन रूरल एरिया सो इटा देखो इट इज द कोलैबोरेटिव एफर्ट ऑफ मिनिस्ट्री ऑफ पंचायतीराज जोटा कि नोडल मिनिस्ट्री फॉर इम्प्लीमेंटेशन ऑफ द स्कीम स्टेट पंचायतीराज डिपार्टमेंट स्टेट रेवेन्यू और लैंड रिकॉर्ड डिपार्टमेंट एंड सर्वे ऑफ इंडिया आउ सर्वे ऑफ इंडिया जो देखिबो तारो बेसिकली से कौन को मिनिस्ट्री अंडर रहुची नेशनल सर्वे एंड मैपिंग ऑर्गेनाइजेशन डिपार्टमेंट ऑफ साइंस एंड टेक्नोलॉजी 1767 रे एस्टैब्लिशमेंट हेतिला ओल्डेस्ट साइंटिफिक डिपार्टमेंट ऑफ गवर्नमेंट ऑफ इंडिया तो ऑब्जेक्टिव देखो हमरो जो बेसिकली स्वामित्व स्कीम रो ऑब्जेक्टिव डिटरमिनेशन ऑफ प्रॉपर्टी टैक्स रिड्यूस प्रॉपर्टी डिस्प्यूट लीगल केसेस क्रिएशन ऑफ सर्वे इंफ्रास्ट्रक्चर एंड जीआईएस मैप क्रिएशन ऑफ एक्यूरेट लैंड रिकॉर्ड फॉर रूरल प्लानिंग लिवरेजिंग प्रॉपर्टी एज ए फिनेंशियल एसेट बाय सिटीजन ऑफ रूरल इंडिया प्रोवाइड एन इंटीग्रेटेड प्रॉपर्टी वैलिडेशन सॉल्यूशन फॉर रूरल इंडिया सो दिज आर द ऑब्जेक्टिव तो ये जो लेफ्ट साइड जो ऑब्जेक्टिव अच्छे से बेसी इंपोर्टेंट एपटे तार एटा हला कोन एडिशनल ऑब्जेक्टिव तापरे स्कीम दुटा पार्ट रे अच्छी फर्स्ट फेज रे हमरो ए माने सब आसीले सेकंड फेज रे हमरो रेस्ट रेस्ट विलेज माने सब आसीले ओके तो सेति पे आगु देखियो केते आगु 8 पखा बगी 7 ना 8 थिला तापरे 9 को आसला ने 9 पर एबे सब स्टेट को एबे पळे आसी त तुमे किछि पिला लेखिचो बदे पूरा लेखिनो माने किछि स्टेट रे लॉन्च हिचि बोल लेखिचो बट ताकु तुमे अपडेट करिवो जे ए सब जिंस जे सब स्टेट रे लॉन्च हि सारला आज की कालीरो न्यूज थिला बोधे तो मु जिम ती कहि थली फर्स्ट तमे जत गवर्नमेंट स्कीम लिखिबो फर्स्ट लिखिबो तार ऑब्जेक्टिव तार जो गवर्नमेंट को के लॉन्च करची तापर तार ऑब्जेक्टिव तापर तार कंपोनेंट ए कंपोनेंट बहुत इंपोर्टेंट एस्टैब्लिशमेंट ऑफ कोर्स नेटवर्क कंपोनेंट माने कोन तार फीचर त से जो कंपोनेंट ता को ही तमे जदी न लिखिबो ताले तम के मार्क देबेनी तो कोर्स नेटवर्क इथरे एस्टैब्लिशमेंट हबो कोर्स माने कंटीन्यूअसली ऑपरेटिंग रेफरेंस स्टेशन इज ए नेटवर्क ऑफ रेफरेंस स्टेशन व्हिच सपोर्ट एस्टैब्लिशमेंट ऑफ ग्राउंड कंट्रोल पॉइंट व्हिच इज एन इंपॉर्टेंट एक्टिविटी फॉर एक्यूरेट जियो रेफरेंसिंग ग्राउंड ट्रॉटिंग एंड डिमार्केशन ऑफ लैंड तेणु ये जो कंटिन्यूअसली ऑपरेटिंग रेफरेंस स्टेशन एटा को स्कीम सहित आसोसीएटेड क्वेश्चन आसो तापरे लार्ज स्केल मैपिंग यूजिंग ड्रोन इनफॉर्मेशन एजुकेशन कम्युनिकेशन एनहांसमेंट ऑफ स्पेशल प्लानिंग एप्लीकेशन ग्राम मानचित्र मानचित्र द डिजिटल स्पेशल डाटा मैप ऑनलाइन मॉनिटरिंग एंड रिपोर्टिंग डैशबोर्ड प्रोग्राम मैनेजमेंट यूनिट दिज आर द कंपोनेंट ऑफ द स्कीम बेनिफिट कौन प्रॉपर्टी कार्ड इश्यूएंस पाइबो जे जार प्रॉपर्टी थिबो मिनिमाइज प्रॉपर्टी डिस्प्यूट आमर जो प्रॉपर्टी डिस्प्यूट जो बहुत रहूतला ताको मिनिमाइज कर दिया जाय पारिबो इथरे बेटर क्वालिटी जीपीडीपी अदर बेनिफिट पीएम किसान ये सब जिनस फायदा पाइपर कितु मोर जो सांग अच्छी से आडिशनाल तहसिलदार थी अलग कौ पोस्ट अच्छी सी कहला जो गवर्नमेंट रो आम ओडिशा गवर्नमेंट तो गोटे ऑलरेडी स्कीम अच्छी कौ स्कीम अच्छी ये हाँ भूलेख तो भूलेख तो अच्छी पुणी स्वामित्व कौन पे आ गवर्नमेंट प्रैक्टिकली करा जीव सर्वेटा भूलेख तो प्रैक्टिकली सर्वे करा जाउनी ना भूलेख रे भूलेख रे सर खाली रही जाउ जे डाटा उडा हमें जानि परबा तो एटा प्रैक्टिकली सर्वे करा जीव हां तो एटी बेसिकली ड्रोन टेक्नोलॉजी थ्रो रे वन हम जो जो एरिया को जण भी जाई न पारि कि भी से ड्रोन टेक्नोलॉजी थ्रो रे से सर्वे कर परिबो जोटा कि सेथिरे नाही तो सेथिपई से जो जो स्टेट सहित स्टेट डिपार्टमेंट जो अच्छे रेवेन्यू डिपार्टमेंट तक सहित इतने कोऑपरेशन करके ये सब जिनस एस्टैब्लिशमेंट हो
ତାପରେ ଆଉ କିଛି କିଛି ଜିନିଷ ବି ଅଛି ଆମର ଯୋଉ ଏଥିରେ ଟ୍ରାନ୍ସପରେନ୍ସି ବେଶୀରେ ଆସିପାରିବ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା ଏଇଟା ଆମେ କ'ଣ ଦେଖିଲେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ନା ନାଇଁ ତାପରେ ଇସ୍ୟୁ ଅଛି କିଛି ଇସ୍ୟୁ ଅଛି ଏମିତି ନୁହଁ ଯେ ଏଇଟା ପୁରା ଫୁଲି ମାନେ ଫୁଲ୍ ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ତ ରିଲକ୍ଟାନ୍ସ ଇନ୍ କମ୍ୟୁନିଟି ତ କମ୍ୟୁନିଟି ମାନେ ରିଲକ୍ଟାନ୍ସ ଫିଲ୍ କରୁଛନ୍ତି ତାପରେ ଏକ୍ସକ୍ଲୁଜନ୍ ଅଫ୍ ଭଲନରେବୁଲ୍ ପିପୁଲ୍ ଭଲନରେବୁଲ୍ ପିପୁଲ୍ ମାନେ ଏକ୍ସକ୍ଲୁଡ୍ ହେଇଯାଉଛନ୍ତି ଦଲିତ ଓମେନ୍ ଟେନାଣ୍ଟ ଫାର୍ମର ଟ୍ରାଇବାଲ୍ କମ୍ୟୁନିଟି ସପୋଜ୍ ଭୁଲ୍ ଭାଲ୍ ହେଇକି କ'ଣ ଗୋଟେ ରହିଗଲା ତାହେଲେ ଏମାନେ ବେଶୀ ସଫର ହେବେ ଦେନ୍ ଲ୍ୟାକ୍ ଅଫ୍ ଫଙ୍କସନାଲ୍ ମାର୍କେଟ୍ ଇନ୍ ରୁରାଲ୍ ଏରିଆ ରେଗୁଲାର ଅପଡେଟିଂ ଅଫ୍ କ୍ରିଏଟ ଅପଡେଟିଂ ଦ କ୍ରିଏଟେଡ୍ ରେକର୍ଡ ଏଇଟା ବି ଆମର ଯେଉଁ ଷ୍ଟେଟ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନଙ୍କର ପ୍ରୋବ୍ଲେମ୍ ରହୁଛି ସେଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ସେଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ତ ବହୁତ ଜାଗାରେ ଦେଖିପାରୁନ ତୁମେ ବେଙ୍ଗଲ ଭଳିଆ ଏରିଆରେ ସେଟା କେବେ ହେବନି ତାପରେ ଲିଗାଲ ଲୁପହୋଲ୍ ରହୁଛି ମିସ୍ ଅପରଚୁନିଟି ଅଫ୍ ଓମେନ୍ ଏମ୍ପାୱାରମେଣ୍ଟ ତାପରେ ୱେ ଫରୱାର୍ଡ କ'ଣ କ'ଣ ତାର ଯେଉଁ ଆମେ ଏଥିରେ ଯାହା ଯେଉଁ ଡିମେରିଟ୍ ଦେଖିଲେ ତାକୁ କେମିତି ଆମେ ଦୂର କରିପାରିବା ସେଇ ଜିନିଷ ଗୁଡ଼ିକ ଲେଖା ହେଇଛି ଏନଗେଜିଂ ଦ କମ୍ୟୁନିଟି ଫ୍ରମ୍ ବିଗିନିଂ ପ୍ରୋଟେକ୍ଟିଂ ଦ ମୋଷ୍ଟ ଭଲନେରେବୁଲ୍ ପିପୁଲ୍ ଏଷ୍ଟାବ୍ଲିଶ୍ ଏ ଗ୍ରିଭେନ୍ସ ରେଡ୍ରେସାଲ୍ ସିଷ୍ଟମ୍ ଏନେବୁଲ୍ ମାର୍କେଟ୍ ଟୁ ୱାର୍କ ଫଷ୍ଟରିଂ ହେଲ୍ଦି କମ୍ପିଟିସନ୍ ଏମଙ୍ଗ ଷ୍ଟେଟ୍ସ ସୋ ଦିଜ୍ ଆର୍ ଦ ୱେ ଫରୱାର୍ଡ ଏମିତି ହେଇକି ତୁମେ ଏ ପାର୍ଟକୁ କମ୍ପ୍ଲିଟ୍ କରିବ ତ ଆମେ ତିନିଟା ନ ଲେଖିକି ଦୁଇଟା ଲେଖା କ୍ୱେଶ୍ଚନ୍ ଦେବା ତିନିଟା ବେଳକୁ ବେଶୀ ହେଇଯାଉଛି ଟିକେ ତାପରେ ଆଜିର ନ୍ୟୁଜ୍ ଆର୍ଟିକିଲ୍ ଦେଖ ସାର୍ ଟିକେ ହେଲେ କ'ଣ ସାର୍ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଗ୍ରାମୀଣରେ ଦେଖନ୍ତୁ ସିଲେକ୍ସନଟା ତିନିଟା ପ୍ରୋସେସରେ କରାଗଲା ସେଇ ଗ୍ରାମସଭାର କାମଟା କ'ଣ ଟିକେ କହିଦିଅନ୍ତୁ ଗ୍ରାମସଭାରେ ଆମର ଯୋଉ ତିନିଟା ଷ୍ଟେଜରେ ସେଟା ସିଲେକ୍ସନ କରାଗଲାନି କି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଯୋଉଟା ଗ୍ରାମସଭା ଆଉ ଗୋଟେ ଜିଓଟ୍ୟାଗିଂ ତ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ରେ ମାନେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ସବୁ ଦିଆହେଲା ସେଟା ଏକ୍ସକ୍ଲୁଜନ୍ କରାଯିବ ଗ୍ରାମସଭାର କାମ ସେମିତି କ'ଣ ଗ୍ରାମସଭାରେ ଯୋଉ ଗ୍ରାମସଭା କ'ଣ କରିବ ନା ସେଇ ଗ୍ରାମସଭାର ଯୋଉ ମେମ୍ବର ମାନେ କି ତାଙ୍କର ଥିବ ତାଙ୍କୁ ଜଷ୍ଟ ଖାଲି ଆଉ କିଛି ନାହିଁ କାମ କିଛି ନାହିଁ ଯେ ସେଇ ଆମେ ଯୋଉ ସେଇ ବେନିଫିସିଆରିଟା ଏଇ ଗାଁରେ ଅଛି କି ନାହିଁ ୟାର ଯୋଉ ରେକର୍ଡ ଅଛି ଏଇଟା ଠିକ୍ ଅଛି କି ନାହିଁ ଇଏ ଏତିକି ଟଙ୍କା ରୋଜଗାର କରୁଛି କି ନାହିଁ ସେଇ ଜିନିଷଟାକୁ ସିଏ ଭେରିଫାଏ କରିବ ଗ୍ରାମସଭା ସେ ଡିସିସନ୍ କିଛି ନେବାର ନାହିଁ ସେ ଖାଲି ଜଷ୍ଟ ଦେଖିବ ଯେ ଅଛି କି ନାହିଁ ସେ ଏଲିଜିବୁଲ୍ କି ନାହିଁ ସେଇ ସ୍କିମ୍ ପାଇଁ ସେଇଟା ତ ବୋଧେ ସେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ରେ ଯାଉଛି ମାନେ ଏକ୍ସକ୍ଲୁଜନ୍ ର କ୍ରାଇଟେରିଆ ଗୁଡା ହଁ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ର ଯୋଉ ଡାଟାଟା ଅଛି ସେଇଟା କିଏ ଦଉଛି ଗ୍ରାମସଭା ତ ଦଉନି ନା ସେଇଟା ଆମର ଟିଚର ମାନେ କି କିଏ ଦଉଛନ୍ତି ଯୋଉମାନେ ଜନଗଣନା କରୁଛନ୍ତି ତ ସେଇ ଡାଟାଟାକୁ ଜଷ୍ଟ ଭେରିଫାଇ କରୁଛି ସେ ଓକେ ତାପରେ ଦେଖ ଆଜିର ନ୍ୟୁଜ୍ ଜଷ୍ଟ ଖାଲି ମୁଁ ଓଭରଭ୍ୟୁ କରିଦେଉଛି ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ ଇନଫର୍ମେସନ୍ ଟେକ୍ନୋଲୋଜି ଫର୍ମୁଲେଟ୍ ଦ ପଲିସି ପେପର୍ ଅନ୍ ସର୍କୁଲାର ଇକୋନୋମି ଟୁ ଡିଲ୍ ୱିଥ୍ ଇ ୱେଷ୍ଟ ସର୍କୁଲାର ଇକୋନୋମି ମାନେ କ'ଣ ନା ଆମର ଯେଉଁ ସାଇକେଲ ଆମର ଯେଉଁ ଇକୋନୋମିଟା ଗୋଟେ ସାଇକେଲ ହିସାବରେ ଚାଲିବ ଯେମିତି ଆମର ଯେଉଁ ରିସାଇକେଲିଂ ଯେଉଁ କରାହେଉଛି ଆମର ଆମର ଯେଉଁ ଯେଉଁ ଯେତେ ସବୁ ଆମର ଯେଉଁ ୱେଷ୍ଟେଜ୍ ହେଉଛି କିମ୍ବା ଇକୋନୋମିକୁ ନେଇକି ତୁମେ ରିସାଇକେଲିଂ ତୁମେ ସମସ୍ତେ ଜାଣିଥିବ ଇ ୱେଷ୍ଟ ମ୍ୟାଟେରିଆଲ ଯେଉଁ ଅଛି ତାକୁ ରିସାଇକେଲ କରାହେଉଛି ତ ଲିନିୟର ଇକୋନୋମିକୁ ଦେଖ ଫାଷ୍ଟ ଅଛି ଲିନିୟର ଇକୋନୋମି ତାପରେ ରିୟୁଜ୍ ଇକୋନୋମି ତାପରେ ସର୍କୁଲାର ଇକୋନୋମି ସର୍କୁଲାର ଇକୋନୋମି ସବୁଠୁ ବେଶୀ ଏଫିସିଏଣ୍ଟ ତାକୁ ନେଇକି ଆମର ଗଭର୍ଣ୍ଣମେଣ୍ଟ ପଲିସି କରିଛି ସେ ପଲିସିର ତାର ଫିଚର ଦେଇଛି ତାର ମେଜର ରେକମେଣ୍ଡେସନ ଦେଇଛି ତାକୁ ତୁମେ ଦେଖିବ ତାପରେ ସୁପ୍ରିମକୋର୍ଟ ଅର୍ଡର କମ୍ପ୍ଲିସନ୍ ଅଫ୍ ନୋଟେସନାଲ ଡାଟାବେସ୍ ଫର୍ ଅନଅର୍ଗାନାଇଜ ୱାର୍କର ଏଟ୍ ଦ ଇୟରଲିଏଷ୍ଟ ତ NDUW ନ୍ୟାସନାଲ ଡାଟାବେସ୍ ଫର୍ ଅନଅର୍ଗାନାଇଜ ୱାର୍କର ୟାକୁ କିଏ ଡେଭଲପ୍ କରିଛି ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ will be the comprehensive database of the organized worker including building and other construction worker and migrant worker seeded with Aadhaar jota ki aguru samti kisi database nathila sethi pai supreme court jo tankara jo direction re government karichi eta ko ministry minister of labor karchi to jette sabu amaro amaro building construction worker kiba sei type ro jete bele migrant worker semanankar database gote rahibo ସୋ ତାଙ୍କର ଯୋଉ ସିଗ୍ନିଫିକାନ୍ସ କ'ଣ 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 ବେନିଫିଟ୍ ହେବ ଏଥିରେ ସେ ଆର୍ଟିକିଲ୍ରେ ଦେଇଛି
তারপরে ইন ফাইভ স্টেটস 9453 চিলড্রেন ওয়েন্ট মিসিং বিটুইন জানুয়ারি টু জুলাই রিপোর্ট। সো আমার যে চাইল্ড মিসিং অছন্তি তাকু নেই কি গোটে রিপোর্ট অছি, তো এই রিপোর্ট কু কে পাবলিশ করছি ফার্স্ট দেখিব, তো এটি কে দেইছি দেইছি কি নাই তাকু চেক করিব, এটি দেইনি বোধে কে পাবলিশ করছি। বট তুমি নিউজ পেপর কিংবা কোটি যাই কি চেক কলে তুমি জাঁপারিব কি চেক করছি, যেতবে গোটে রিপোর্ট পড়ব তুমি ফার্স্ট দেখিব কি পাবলিশ করছি, ওকে জস্ট খালি এটি রিপোর্ট লেখা হয়েছে, বট কেউ রিপোর্ট সেটা তুমি তাকে চেক করিব, তাপরে যাই পড়া ট্রাই করিব, নহলে সে রিপোর্টর কিছু ভ্যালু নাই। তুমি তো কেউ রিপোর্ট মেনশন করছি তুমি লেখিপারিবনি তুমি আনসার, হ্যাঁ নাই। তাপরে ইনফ্লেশন টার্গেট বিলো 6% মে কস্ট গ্রোথ আরবিআই স্টডি, তো ইনফ্লেশন টার্গেট যে দিয়া হয়েছি 2-6% সেইটা হি সে আরবিআই রিইটারেট করছি যে আমার যে টার্গেট যে 6% হি আমি 6% যে টার্গেট রাখবা সেই টার্গেট বিলো রে যদি আমি ইনফ্লেশন রাখবা তাহলে আমি গ্রোথ করে পারিবা না, মে কস্ট গ্রোথ, তেমন আমাকে ইনফ্লেশন বড়াইবা কি কমাইবা তাকে নিয়ে এতে ডিসিশন চলছে। তো এটি দেখো আগর যে গভর্নমেন্ট টার্গেট দেওয়া কত 2-6%, বট সে আরবিআই স্টডি কুচি যে ইট মে কস্ট গ্রোথ, তা মানে কোণ না আমার গ্রোথ আফেক্ট হব এতে আমি যদি টার্গেট করিবা সে ইনফ্লেশন। তো এতে তুমি কোণ জাঁপারিব মনিটারি পলিসি কেবে আসিলা, তারপরে কেবে এস্টাবলিশমেন্ট হয়েছিল, তার মেম্বর কি, তার চেয়ারম্যান কি, তাকে কেমতি তার ভেটো পাওয়ার কাহা পাখে রয়েছে, সে কেমতি ইউজ করতে সেসব জিনিস তুমি এতে পাইপারিব। তারপরে আরবিআই গোটে নূয়া গাইডলাইন ইস্যু করছি, আমালগামেশন অফ ডিস্ট্রিক্ট সেন্ট্রাল কোঅপারেটিভ ব্যাঙ্কস উইথ স্টেট কোঅপারেটিভ ব্যাঙ্ক। আগর জস্ট টিকি আগর দুদিন আগর আমি পড়িলে আমার যে কোঅপারেটিভ ব্যাঙ্ক মানে বহু ডিফরেন্ট টাইপ র কোঅপারেটিভ ব্যাঙ্ক থিলে, গোটে হল অরবান আর গোটে হল রুরাল। সো অরবান তো আমি জানিছে অরবান কোঅপারেটিভ ব্যাঙ্ক, তো এই যে রুরাল কোঅপারেটিভ ক্রেডিট ইনস্টিটিউশন ভিতরে আমার শর্ট টার্ম স্ট্রকচর গোটে লা লং টার্ম স্ট্রকচর গোটে লা, শর্ট টার্ম হল স্টেট কোঅপারেটিভ ব্যাঙ্ক, সেন্ট্রাল কোঅপারেটিভ ব্যাঙ্ক, প্রাইমারি এগ্রিকালচারাল ক্রেডিট সোসাইটি, দিজ আর দ্য শর্ট টার্ম স্ট্রকচর। সেমতি লং টার্ম স্ট্রকচর হল স্টেট কোঅপারেটিভ এগ্রিকালচার অ্যান্ড রুরাল ডেভেলপমেন্ট ব্যাঙ্ক আউ প্রাইমারি কোঅপারেটিভ এগ্রিকালচার অ্যান্ড রুরাল ডেভেলপমেন্ট ব্যাঙ্ক। তো এতে যে ডেভেলপমেন্ট ব্যাঙ্ক লাগিছে সেতরে তুমি রিয়েলাইজ করে পারিব যে দিজ আর দ্য লং টার্ম স্ট্রকচর, তেমন আমি জানিছে ডেভেলপমেন্ট ব্যাঙ্ক মানে লং টার্ম লোন দিয়ে, তেমন তাকে তুমি রেফর করি তুমি ক্লাসিফাই করে পারিব কোটা শর্ট টার্ম কোটা লং টার্ম। কোশ্চেন যেত আসবে তুমি এই তিনটা কু মনে রাখি, স্টেট কোঅপারেটিভ ব্যাঙ্ক, সেন্ট্রাল কোঅপারেটিভ ব্যাঙ্ক আর প্রাইমারি এগ্রিকালচারাল ক্রেডিট সোসাইটি। আমালগামেশন কোণ পাই রুরাল ক্রেডিট সিস্টম কু রোবাস্ট করিয়া পাই আউ টু এলাও ব্যাঙ্ক টু ফাংশন লাইক এনি অদর কমার্শিয়াল ব্যাঙ্ক, টু এনেবল ব্যাঙ্ক ফর বেটার হিউম্যান রিসোর্স ম্যানেজমেন্ট আজ ওয়েল আজ ট্যাক্স ম্যানেজমেন্ট। সো আরবিআই উইল কনসিডার প্রপোজাল ফর আমালগামেশন ইফ দ্য ফলোইং কন্ডিশনস আর স্যাটিসফাইড। সো এইসব জিনিস কন্ডিশন দিয়েছি তাকে তুমি দেখিব। তারপরে সিলেকশন অফ সিবিআই চিফ, সিবিআই চিফ কু তুমি রিলেট করে পারিব পলিটি সহিত, তো এইটা আমি যে আমার যে টেলিগ্রাম গ্রুপে পোস্ট হয়েছিল আজ সকাল সমস্ত দেখিথিব, কোশ্চেন বি পচারে, তো এইতরে দেখ তার যে সিলেকশন করতে তার যে গোটে কমিটি অছি, তুমি কোশ্চেন পচারিব, কোশ্চেন পচারিব নি যে কি চেয়ার করতে, কোশ্চেন পচারিব কোণ কেতে জন সেই কমিটিরে কেতে জন রহতি, কেতে জন রহতি কি কইপার, তিনজন পরা প্রাইম মিনিস্টার চেয়ারপারসন আউডে অফ অপোজিশন চিফ জাস্টিস অর লিডার অফ অপোজিশন অফ লোকসভা, ওকে তাহলে ফার্স্ট তিন জন জানিও মনে রাখিও, তারপরে চেয়ার বাই প্রাইম মিনিস্টার, তারপরে লিডার অফ অপোজিশন ইন লোকসভা চিফ জাস্টিস অফ ইন্ডিয়া। সেমতি মু যদি কইবি লোকসভা লোক কোন লোকপাল, লোকপাল রে আমার কি কেতে জন সিলেকশন কমিটিরে মেম্বর রহন্তি তাকু পড়িব, তো সিবিআই র কাম কোন সেই সব এটি দেইছি, তো এস্টাবলিশ কেমতি হইছি আউ কোউ মিনিস্ট্রি অন্ডারে অছি, আগরু অলগা মিনিস্ট্রি থিলা এবে মিনিস্ট্রি অফ পার্সোনাল এন্ড পাবলিক গ্রিভেন্সেস এন্ড পেনশন রে অছি। তারপরে চাইনা সিইইসি, সিইইসি মানে সেন্ট্রাল ইস্টার্ন ইউরোপিয়ান কন্ট্রি প্লাস ওয়ান গ্রুপ, তো এটা গোটে নূয়া গ্রুপ ক্রিয়েট হইছি, তো এতে আমার লিথুয়ানিয়া কোয়াইট চাইনা 17+1 কোঅপারেশন ফরম, তো 17+1 ইনিশিয়েটিভ ইজ দ্য চাইনা লেড ফরম্যাট ফন্ডেড ইন 2012 ইন বুদাপেস্ট, বুদাপেস্ট কোউটি অছি কোউ কন্ট্রি রে অছি, হাঙ্গেরি রে, হাঙ্গেরি র ক্যাপিটাল বুদাপেস্ট, হাঙ্গেরি
ଇଆର କାମ କ'ଣ ତାହେଲେ ନା ଇଟ୍ ଏମ୍ ଟୁ ଏକ୍ସଟେଣ୍ଡ ଅଫ୍ କୋପରେସନ୍ ବିଟୁଇନ୍ ବେଜିଂ ଏଣ୍ଡ ସିଇ ସେଣ୍ଟ୍ରାଲ ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍ ୱିଥ୍ ଇନ୍ଭେଷ୍ଟମେଣ୍ଟ ଏଣ୍ଡ ଟ୍ରେଡ୍ ଫର୍ ଡେଭଲପମେଣ୍ଟ ଅଫ୍ ସିଇ ରିଜିଅନ୍ ସୋ ଦ ପ୍ଲାଟଫର୍ମ ଇଜ୍ ଲାର୍ଜଲି ସିଜ୍ ଆନ୍ ଏକ୍ସଟେନ୍ସନ୍ ଅଫ୍ ଚାଇନାସ୍ ଫ୍ଲାଗସିପ୍ ବେଲ୍ଟ ଏଣ୍ଡ ରୋଡ୍ ଇନିସିଏଟିଭ୍ ତାପରେ ବିଡ୍ ଡିଷ୍ଟ୍ରିକ୍ଟ ଫର୍ମୁଲା ବିଡ୍ ଡିଷ୍ଟ୍ରିକ୍ଟ ଫର୍ମୁଲା ଅନ୍ଗୋଇଂ ଦ ନର୍ମାଲ ମନସୁନ୍ ପ୍ରେଡିକ୍ଟେଡ୍ ଫର୍ ଦିସ୍ ଇୟର୍ ଷ୍ଟେଟ୍ସ ହାଭ୍ ରିଟେନ୍ ଦ ସେଣ୍ଟର୍ ସିକିଂ ବିଡ୍ ଡିଷ୍ଟ୍ରିକ୍ଟ ଫର୍ମୁଲା ଟୁ ରନ୍ ଫର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଣ୍ଡର 81110 ପ୍ଲାନ୍ ଇନ୍ସ୍ୟୁରାନ୍ସ ପଟେନ୍ସିଆଲ ଲସେସ୍ ଆର୍ ରେଷ୍ଟ୍ରିକ୍ଟେଡ୍ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ବିୟର୍ ଦ କଷ୍ଟ ଅଫ୍ ଏନି କ୍ଲେମ୍ସ ଏବଭ୍ 110% ଅଫ୍ ଦ ପ୍ରିମିୟମ୍ କଲେକ୍ଟେଡ୍ ଟୁ ଇନ୍ସୁଲେଟ୍ ଦ ଇନ୍ସ୍ୟୁର ଫ୍ରମ୍ ଲସେସ୍ ତ ଫାର୍ଷ୍ଟ ଜିନିଷ ଦେଖ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆକ୍ଚୁଆଲ ବେନିଫିଟ୍ କିନ୍ତୁ ଯିଏ ପାଇବା କଥା ପାଉନି ଆକ୍ଚୁଆଲ ବେନିଫିଟ୍ ସେଇ ଯେଉଁ ଯେତେ ସବୁ ଇନ୍ସୁରାନ୍ସ ଆମର ହେଲ୍ଥ ଇନ୍ସୁରାନ୍ସ ଯାହା ବି ଇନ୍ସୁରାନ୍ସ ହଉ ବେସିକାଲି ସେମାନେ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛନ୍ତି ପ୍ରାଇଭେଟ୍ ସେକ୍ଟର କମ୍ପାନୀ ସେମାନେ ବେଶୀ ବେନିଫିଟ୍ ପାଉଛନ୍ତି କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯିଏ ଚାଷୀମାନେ ତ ବହୁତ କମ୍ ପଇସା ଦେଉଛନ୍ତି ତା ପ୍ରିମିୟମ୍ ବଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ବହୁତ ରହୁଛି ସେଥିରେ ତ ବହୁତ ସାରା ପଇସା ସେମାନଙ୍କୁ ଦେବା ପାଇଁ ପଡ଼ୁଛି ତ ଆକ୍ଚୁଆଲି ଲେବୁଲରେ ଯଦି ଇମ୍ପ୍ଲିମେଣ୍ଟେସନ୍ ଦେଖିବ ସେ ଇନ୍ସୁରାନ୍ସ କନସେପ୍ଟଟା ହିଁ ଆମେ ଆମ ପାଇଁ ପ୍ରୋବ୍ଲେମ୍ କ'ଣ ପାଇଁ ନା ଆମେ ଏଇଥିରେ ଆମେ ଇନ୍ସୁରାନ୍ସ ସେକ୍ଟରରେ କ'ଣ ଗଭର୍ଣ୍ଣମେଣ୍ଟ ସବସିଡି ଭଳିଆ ଦେଉଛି ଗଭର୍ଣ୍ଣମେଣ୍ଟର ପଇସା ବହୁତ ସାରା ସେଥିରେ ଖର୍ଚ୍ଚ ହେଉଛି ତ ସେଇଟା ହେଲା ମାନେ ଏଇଟା ତ ତମେ କେଉଁଠି କହିପାରିବନି ଯେ ଏମିତି ହେଉଛି ବୋଲିକି ବଟ୍ ତାର ମାନେ ରିଏଲିଟି ପାର୍ଟଟାକୁ ତମେ ଜାଣିଥିବା ଦରକାର ତାପରେ ଯଦି ତମେ ଦେଖିବ ଏହାର କ'ଣ କ'ଣ ସବୁ ଅବଜେକ୍ଟିଭ ରହୁଛି ତାର ଫର୍ମୁଲା କ'ଣ ଅଛି ଆଉ ଷ୍ଟେଟ୍କୁ କ'ଣ ବେନିଫିଟ୍ ରହୁଛି ୟାକୁ ଯଦି ତମେ ପଢ଼ିବ ଗୋଟେ 1 ଆୱାର୍ ପାଖାପାଖି ଲାଗିବ କ'ଣ ପାଇଁ ନା ଆଗରୁ ଯେଉଁ ପ୍ରୋଭିଜନ୍ ଥିଲା ଏଇଟା ବହୁତ ସାରା ଚେଞ୍ଜେସ୍ ହେଇଗଲାଣି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତେଣୁ ତାର କ'ଣ କ'ଣ ମେକାନିଜିମ୍ ଅଛି ଆଗରୁ କାହା ଉପରେ ବେଶୀ ବର୍ଡ଼ନ୍ ରହୁଥିଲା ଏବେ କାହା ଉପରେ ଅଛି ଏମିତି ହେଇକି କ'ଣ କରିବ ତମେ ନା ୟାକୁ ତମେ ଦେଖିବ ଆମର ଯେଉଁ ଏଗ୍ରିକଲଚର ଯେଉଁ ଚାପ୍ଟର ଅଛି ସେଇ ଚାପ୍ଟର ଡିଟେଲ୍ ଦେଇଛି ସେଥିରେ ଯାଇକି ତମେ ଟିକେ ପଢ଼ିବ ସେତେବେଳକୁ ଯାଇକି ବୁଝିପାରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଡିଟେଲ୍ ଡେସ୍କ୍ରିପ୍ସନ୍ ତାପରେ ଜିରୋ ସ୍ୟାଡୋ ଡେ ରିସେଣ୍ଟଲି ଓଡ଼ିଶାସ୍ ଭୁବନେଶ୍ୱର ୱିଟନେସ୍ ଜିରୋ ସ୍ୟାଡୋ ଡେ ଇଟ୍ ଇଜ୍ ଏ ରିୟର୍ ସେଲିଷ୍ଟିଆନ୍ ଫଲୋମେନନ୍ ଡ୍ୟୁରିଂ ହୁଇଚ୍ ନୋ ସ୍ୟାଡୋ ଅଫ୍ ଆନ୍ ଅବଜେକ୍ଟ ଅର୍ ବେଇଂ ଇଜ୍ ଅବଜର୍ଭ ଏଇଟା ଦୁଇ ଥର ହୁଏ ଗୋଟେ ବର୍ଷରେ ଯେତେବେଳେ ସନ୍ ଇଜ୍ ଏଟ୍ ହାଏଷ୍ଟ ପଏଣ୍ଟ ଇନ୍ ଦ ସ୍କାଇ ଏଟ୍ ଅଲ୍ ଦ ରିଜିଅନ୍ ବିଟୱିନ୍ ଦ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ଏଣ୍ଡ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ୟେଲୋ ଫଙ୍ଗସ୍ ସାର୍ ଫ୍ରାଇଡେ ଦିନ ହେଇଥିଲା ଜିରୋ ସ୍ୟାଡୋ ଡେ 21 ମେରେ ଓକେ ୟେଲୋ ଫଙ୍ଗସ୍ ହ୍ୱାଇଟ୍ ଫଙ୍ଗସ୍ ସବୁ ଆସିଲାଣି ତେଣୁ ତାଙ୍କ ଭିତରେ ଡିଫରେନ୍ସିଏସନ୍ ଜାଣିବା ପାଇଁ ଟ୍ରାଏ କରିବ ବ୍ଲାକ୍ ଫଙ୍ଗସ୍ ତାପରେ ସାହି ଲିଚି ବିହାରର ଏବେ ୟୁନାଇଟେଡ୍ କିଙ୍ଗଡମ୍କୁ ଏକ୍ସପୋର୍ଟ ହେଇଛି ତ ବିହାର ସବୁଠୁ ଟପ୍ ରହୁଛି ଲିଚି ପ୍ରଡକ୍ସନ୍ରେ ଜାଣିଛ ତ ଏଇ ଯେଉଁ ଅଛି ଆମର ଅଦର ଜିଆଇ ଯେଉଁ ବିହାରର ଝଡ଼ଲୁ ମ୍ୟାଙ୍ଗୋ କଟରାନୀ ରାଇସ୍ ମ୍ୟାଗି ପାନ୍ ଦିଜ୍ ଆର୍ ଦ ଜିଆଇ ଟ୍ୟାକ୍ସ ରିଲେଟେଡ୍ ଟୁ ବିହାର୍ସ ଏଗ୍ରିକଲଚରାଲ୍ ପ୍ରଡକ୍ଟ ସୋ ଇଣ୍ଡିଆ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଲିଚି ଇନ୍ ଦ ୱାର୍ଲଡ ଆଫ୍ଟର୍ ଚାଇନା ବିହାର ଟପ୍ ଇନ୍ ଟର୍ମସ୍ ଅଫ୍ ପ୍ରଡକ୍ସନ୍ ଅଫ୍ ଲିଚି ଏଇଠି ଗୋଟେ କାଲି ଯେଉଁ ଆମେ ଡିସ୍କସ୍ କରିଥିଲେ 22 ତାରିଖର ନ୍ୟୁଜ୍ ଟୁଡେ ଡେଟେଡ୍ ଅଣ୍ଡର ପର୍ସନାଲିଟି ନ୍ୟୁଜ୍ ବ୍ରହ୍ମସଭା ଡେଟ୍ ଅଫ୍ ଦ ଫାଉଣ୍ଡେସନ୍ ୱାଜ୍ ଇନକରେକ୍ଟଲି ମେନ୍ସନ୍ ଇନ୍ 1928 ଦ କରେକ୍ଟ ଡେଟ୍ ଇଜ୍ 1828 ଓକେ ଆଉ କାହାର କିଛି କ୍ୱେଶ୍ଚନ୍ ଅଛି ଓକେ ତ ଆଜି ପାଇଁ ଏତିକି ଥ୍ୟାଙ୍କ ୟୁ ଅଲ ଅଫ୍ ୟୁ ପଢାପଢି କର ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସାର୍ ନମସ୍କାର ସାର୍ ଥ୍ୟାଙ୍କ ୟୁ ସାର୍ ଗୁଡ୍ ନାଇଟ୍ ଥ୍ୟାଙ୍କ ୟୁ ସାର୍ ଗୁଡ୍ ନାଇଟ୍ ବାଏ ବାଏ